19 विमुद्रीकरण और जीएसटी लागू राहुल गांधी पीएम मोदी को वीडियो शेयर करी कहिसंती एही तीन विफलता उपरे हावार्ड केस स्टडी हेबो ट्वीट करी राहुल गांधी को टारगेट करिसंती जेपी नड्डा से कहिसंती राहुल प्रतिरक्षा व्यापार स्टैंडिंग कमिटी रो कोनसी बैठक रे जोग दियंती नाही किंतु दुखर कथा सेनार साहसिकता उपरे प्रश्न उठाइछन जुलाई 11 आरंभ हेबो वंदे भारत मिशन रो चतुर्थ पर्याय एने एयर इंडिया ट्वीट माध्यम रे सूचना दिछि जुलाई 11 19 मध्ये भारत एवं अमेरिका मध्ये 36 टी विमान जातायात करिछि उत्तर प्रदेश कुख्यात अपराधी विकास दुबे विषय में सूचना देवा लोकों को मिले 2.5 लाख टंका पूर्व यह राशि 1 लाख टंका थी उत्तर प्रदेश पुलिस विकास दुबे को खोजापी जोरदार उद्यम कर बांद्रा पुलिस स्टेशन में हाजर हेले बॉलीवुड निर्देशक संजय लीला भंसाली अभिनेता सुशांत सिंह राजपूत मृत्यु मामला में निर्देशक संजय लीला भंसाली को पचराउचरा कर अगस्त आरंभ हो बेल बटन सुटिंग फिल्म में अक्षय कुमार मानी कपूर और लारा दत्त प्रमुख मुख्य भूमिका अभिनय कर ही कार्यक्रम प्रस्तुत करुछंती BSNL कनेक्टिंग इंडिया फास्टर सह प्रायोजक सीवी रमन ग्लोबल यूनिवर्सिटी ओडिशा होम ग्रोन वर्ल्ड क्लास डेल स्ट्रेच एंटी स्कार जेल एबे दागहु करंतु डिलीट नमस्कार कॉलिंग वेट 9 को स्वागत प्रथम आसंतु वर्तमान समय रो हेडलाइंस कोन रहिछि ता उपरे नजर पकाइ नेबा दिस हेडलाइन ब्रॉट टू यू बाय ओडिसाज मोस्ट ट्रस्टेड ज्वेलर लालचंद ज्वेलर्स परलोकने तिर्तोल विधायक तथा पूर्वतन मंत्री विष्णु दास 66 वर्ष वयस रे देहांत शोक प्रकाश कले मुख्यमंत्री लगातार 6 थरो विधानसभा को निर्वाचित होइथिले विष्णु श्रृंखला पर इतिहास सृष्टि कला एवर्ष रथयात्रा राज्य सरकार को सब विभाग को धन्यवाद दे मुख्यमंत्री कहले पुरीवासी त्यागर तुलना ना कोरोना राज्यवासी को त्याग श्रृंखला और संयम तीन मंत्र दे मुख्यमंत्री डरीगला भारत आगे मुंड नुआईला ड्रागन गलवान घाटी संघर्ष स्थल पछघुंचा दे चीन सेना एनएसए डोभाल और चीन वैदेशिक मंत्री मध्ये 2 घंटा वीडियो आलोचना सीमारे शांति एवं पूर्व घटनार पुनराबृत्ति नहेबा नहीं सहमत राज्य में सुस्थ हेले 68% कोरोना आक्रांत गत 24 घंटे 456 पॉजिटिव चिन्हट सुस्थ हेले 262 पुणी दुई मुंड नहीं कोरोना एपटे भुवनेश्वर में सटडाउन खबर को गुजब कहले बीएमसी कमिशनर वायुरे व्यापीब कि कोरोना नुआ रिसर्च परे दावी करिसंति 32 देशर 249 वैज्ञानिक विश्व स्वास्थ्य संगठन को लिखिले खोला चिठी सेपटे विश्वर संक्रमित देश तालिकार तृतीय स्थान में भारत 7 लक्ष छुईब आक्रांत संख्या एवं आयुष निर्देशकों विरोध में संगीन अभियोग महिला सहकर्मी को यौन निर्यातना देखा नहीं महिला थाना एतला ह्वाट्सअप्रे पठाई अश्लील मेसेज और भिडियो तदंत कर संपूर्ण खबर पर नजर पकाइबा परलोक रे पूर्वतन मंत्री तथा वर्तमान रो तिर्तोल विधायक विष्णु दास चिकित्साधीन अवस्था रे आज 66 वर्ष वयस रे भुवनेश्वर स्थित एक घरोई हॉस्पिटल रे शेष निश्वास त्याग करिसंती दीर्घ दिन रु से असुस्थ रहिथिले तांको वियोग रे शोक प्रकाश करिसंती मुख्यमंत्री नवीन पटनायक मुख्यमंत्री कहिसंती जणे लोकप्रिय राजनेता दक्ष संगठक एवं प्रशासक थिले विष्णु दास जगत सिंहपुर अंचल रो विकास क्षेत्र रे विष्णु दास को उल्लेखनीय अवदान रहिछि दलित एवं अवहेलित तो समाज वर्गर लोकों पर उत्सर्गीकृत थे से बीजेडी जड़े वरिष्ठ नेता भाव में सांगठनिक शक्ति को मजबूत करने क्षेत्र में भूमिका रही अमर आत्मार सद्गति कामना करने सहित शोक संतप्त परिवार को समबेदना जनाई मुख्यमंत्री यहस बहु राजनेता मंत्री सांसद भी विष्णु दास वियोग में शोक प्रकाश कर संपर्क में अधिक सूचना सहित जोड़ते सीनियर करस्पोंडेंट प्रीतिकांत नायक प्रीतिकांत प्रकृत में विष्णु दास के रोग से आक्रांत थे एवं चिकित्सा किभली चली मृत्यु समय प्रकृत से समय अपडेट कौन अच्छी खबर कौन अच्छी देखो किसी समय पूर्व जो आसला ऑफिशियल भाव में विष्णु दास परलोक घटी बोली जा सूचना आसला से दृष्टि देखा गले भुवनेश्वर स्थित एक घर हस्पिटाल बहुत दिन है चिकित्सित होते दिन कु दिन अवस्था बिगुड़ा भेन्टिलेटर भी रखा जाता आज ऑफिशियल भाव में डाक्टर मृत घोषणा करिसंती
ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଷ୍ଣୁ ଦାସଙ୍କ କଥା କହିବା ଆଉ ଜଗତସିଂହପୁର ରାଜନୀତି କଥା କହିବା, ତାହେଲେ ବିଷ୍ଣୁ ଦାସଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ବିଶେଷ କରିକି ଆମେ ଯଦି ଦେଖିବା, ସେ 6 ଥର ବିଧାୟକ ହୋଇଛନ୍ତି, ତା ସହିତ ଥରେ ମନ୍ତ୍ରୀ ହୋଇଥିଲେ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଥିଲେ, ଆଉ ସାଂସଦ ମଧ୍ୟ ଥରେ ହୋଇଛନ୍ତି, ରାଜ୍ୟସଭା ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ଇଏ ତାଙ୍କର ଯଦି ରାଜନୀତିକ କ୍ୟାରିୟର କଥା ଦେଖିବା, ତାହେଲେ ଗୋଟେ କଥା କୁହାଯାଇପାରିବ ନିର୍ଦ୍ୱନ୍ଦ୍ୱରେ ଯେ କି ଜଗତସିଂହପୁର ଜିଲ୍ଲାରେ ଏକ ମାନେ ଅନ୍ୟତମ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ ଜଗତସିଂହପୁର ଜିଲ୍ଲାରେ। ଆଉ ବର୍ତ୍ତମାନ ଯଦି ଦେଖିବା, ତିର୍ତ୍ତୋଲରେ ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ, 2019 ନିର୍ବାଚନରେ ନିର୍ବାଚିତ ହୋଇଥିଲେ। ଆଉ ତାଙ୍କର ପାଖାପାଖି ଯଦି ଦେଖିବା, ମାସେ ପାଖାପାଖି ସମୟ ହେବ ସେ ଚିକିତ୍ସିତ ହେଉଥିଲେ, ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଯାହା ରହିଛି ସୂଚନା ରହିଛି, ତାଙ୍କର ବିଭିନ୍ନ ଯୋଉ ରହିଛି ମାନେ ବ୍ରେନ୍ ହେମରେଜ୍ କଥା କୁହାଯାଉଛି, ଯଦି ଦେଖିବା ଯାହା ପ୍ରାଥମିକ ସୂଚନା ରହିଛି, ତ ଯେହେତୁ ତାଙ୍କର ସେଇଟା ଅବସ୍ଥା ଦିନକୁ ଦିନ ବିଗୁଡ଼ୁଥିଲା, ତାଙ୍କୁ ଭେଣ୍ଟିଲେଟର ଭିତରେ ରଖାଯାଇକି ଟ୍ରିଟମେଣ୍ଟ କରିବେ, ଡାକ୍ତରମାନେ ବହୁତ ଉଦ୍ୟମ କରୁଥିଲେ, କିନ୍ତୁ ଶେଷରେ ତାଙ୍କର ପରଲୋକ ଘଟିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ବିଷ୍ଣୁ ଦାସଙ୍କ ଏଇ ଯୋଉ 2019 ପୂର୍ବରୁ ଯଦି ଦେଖିବା, ସିଏ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିଲେ। ଦଳୀୟ କଥା ଯଦି ଆମେ ଦେଖିବା, ଦଳର ଯୋଉ ବିଭିନ୍ନ ସଂଗଠନ ଥିଲା ସେଥିରେ ମଧ୍ୟ ଅନେକ ଦାୟିତ୍ୱରେ ରହିଥିଲେ ବିଜୁ ଜନତା ଦଳର। ତା ସହିତ ଯୋଉ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଭାବରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ତା ସହିତ ଯଦି ଆପଣ ଦେଖିବେ, ତାଙ୍କର ଏଇ ଯୋଉ ଖବର ଆସିଲା ପରଲୋକ ଘଟିଛି, ବର୍ତ୍ତମାନ ବିଭିନ୍ନ ମହଲରେ ଶୋକର ଛାୟା ଖେଳି ଯାଇଛି। ଯୋଉ ତାଙ୍କର ଯୋଉମାନେ ଶୁଭେଚ୍ଛୁ ଅଛନ୍ତି, ସମର୍ଥକ ଅଛନ୍ତି, ସେମାନେ ବର୍ତ୍ତମାନ ଶୋକ ବ୍ୟକ୍ତ କରୁଛନ୍ତି। ଯୋଉ ବିଷ୍ଣୁ ଦାସ ଯଦି ଦେଖିବା, ଆପଣ ଜାଣିଛନ୍ତି ଜଗତସିଂହପୁର ରାଜନୀତିରେ ତାଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଥିଲା। ତ ଏଥର ଯଦି ଦେଖିବା, ତାହେଲେ ସେ ତିର୍ତ୍ତୋଲରୁ ନିର୍ବାଚିତ ହୋଇଥିଲେ, ବିଧାୟକ ହିସାବରେ ନିର୍ବାଚିତ ହୋଇଥିଲେ। ଆ ପୂର୍ବରୁ ଯେତେବେଳେ ଯଦି ଦେଖିବା, ଏଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ୟାବିନେଟ୍ରେ ସେ ମଧ୍ୟ ମନ୍ତ୍ରୀ ଥିଲେ, ଥରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ଏବେ ତାଙ୍କର ପରଲୋକ ଘଟିଛି, ଯୋଉଟାକି କେବଳ ବିଜେଡି ମହଲ ନୁହେଁ, ସାରା ରାଜ୍ୟରେ ତାଙ୍କର ଯୋଉ ଶୁଭେଚ୍ଛୁ ଅଛନ୍ତି, ସମର୍ଥକ ଅଛନ୍ତି, ସମସ୍ତଙ୍କ ମହଲରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ପ୍ରୀତିକାନ୍ତ, ପାର୍ଥିବ ଶରୀରକୁ ବର୍ତ୍ତମାନ କେଉଁଠି ରଖାଯାଇଛି, ଶେଷକୃତ୍ୟ କିଭଳି କରାଯିବ, କେତେବେଳେ କରାଯିବ, ସେ ସମ୍ପର୍କିତ କୌଣସି ସୂଚନା ଆସୁଛି କି, ଏବଂ ତାଙ୍କ ପରିବାରରୁ କୌଣସି ପ୍ରତିକ୍ରିୟା ଆସୁଛି କି ଏଇଭଳି ସମୟରେ? ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାର ଲୋକ ବର୍ତ୍ତମାନ ଯଦି ଆମେ ଦେଖିବା, ଯାହା ସୂଚନା ରହିଛି, ତାକୁ ତାଙ୍କ ମର ଶରୀରକୁ ବର୍ତ୍ତମାନ ଯୋଉ ରହିବ, ଯୋଉମାନେ ତାଙ୍କର ଶୁଭେଚ୍ଛୁ ଅଛନ୍ତି, ସମର୍ଥକ ଅଛନ୍ତି, ସେମାନେ ଦର୍ଶନ କରିବା ପରେ ତାଙ୍କୁ ଜଗତସିଂହପୁର ନିଆଯିବ। ଜଗତସିଂହପୁର ତାପରେ ତାଙ୍କର ଯୋଉ ରହିଛି ତାପରେ ତାଙ୍କ ପରିବାର ପକ୍ଷରୁ ନିଷ୍ପତ୍ତି ନିଆଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନେଇ ବର୍ତ୍ତମାନ ସୁଦ୍ଧା ସେ ବାବଦରେ ପରିବାର ତରଫରୁ କିଛି ସ୍ପଷ୍ଟ ଭାବରେ ସୂଚନା ଦିଆଯାଇନି। କିନ୍ତୁ ରାଜନୀତି କ୍ଷେତ୍ରରେ ମୁଁ ଆପଣ ଯଦି କହିବି, ତାଙ୍କର ବେଶ ଦବଦବା ଥିଲା, ବିଜେଡି ରାଜନୀତିରେ ତାଙ୍କର ବହୁତ ଦବଦବା ଥିଲା। ଆଉ ଜଗତସିଂହପୁର ରାଜ୍ୟରେ ଜଗତସିଂହପୁର ଜିଲ୍ଲାରେ ଯଦି ଦେଖିବା, ବିଭିନ୍ନ ଡେଭଲପମେଣ୍ଟ ଯୋଉ ରହିଛି, ଉନ୍ନତିମୂଳକ କାର୍ଯ୍ୟକ୍ରମ ରହିଛି, ତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ଯେହେତୁ ସେ ବିଧାୟକ ହିସାବରେ 6 ଥର ନିର୍ବାଚିତ ହୋଇଛନ୍ତି ଏଥରକୁ ମିଶାଇକି, ତେଣୁ ଜଗତସିଂହପୁର ଜିଲ୍ଲାର ଯୋଉ ରାଜନୀତି ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇ ଆସୁଥିଲେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନେକ ପଦପଦବୀରେ ଥିଲେ, ତା ସହିତ ଯୋଉ ତାଙ୍କର ଏବେ ଯେହେତୁ ବିୟୋଗ ହେଇଛି, ବିୟୋଗ ପରେ ଆପଣ ଦେଖନ୍ତୁ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଯୋଉ ସାଂସଦ ମାନଙ୍କ କଥା କୁହନ୍ତୁ, ବିଧାୟକ ମାନଙ୍କ କଥା କୁହନ୍ତୁ, ସମସ୍ତେ ଶୋକ ବ୍ୟକ୍ତ କରୁଛନ୍ତି। ଦଳମତ ନିର୍ବିଶେଷରେ ଆପଣ ଯଦି ଦେଖିବେ, ବିଷ୍ଣୁ ଦାସଙ୍କ ଯୋଉ ପରଲୋକକୁ ନେଇକି ବର୍ତ୍ତମାନ ବିଭିନ୍ନ ମହଲରୁ ଶୋକର ଛାୟା ଖେଳିଯାଇଛି କହିଲେ ବିଭୁ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ। ତେବେ ଖବର ଯାହା ଆସୁଛି କି ପରଲୋକରେ ବିଷ୍ଣୁ ଦାସ ବିଜେଡ଼ିର ଜଣେ ଟାଣୁଆ ନେତା, ଏବଂ ଲଗାତାର ଭାବରେ ସେ ବିଧାନସଭାକୁ ନିର୍ବାଚିତ ହୋଇ ଆସୁଥିଲେ, ସେଥିରୁ ପ୍ରତିପାଦନ ହେଉଛି କି ତାଙ୍କର ପ୍ରକୃତରେ ରାଜନୈତିକ ଦକ୍ଷତା ଏବଂ ସାଂଗଠନିକ ଦକ୍ଷତା କ'ଣ ରହିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ୁଛନ୍ତି ମୁନା ଖାଁ, ଅଛନ୍ତି ସାଂସଦ। ଶ୍ରୀଯୁକ୍ତ ମୁନା ଖାଁ, ଆପଣଙ୍କୁ ସ୍ୱାଗତ କରୁଛି। ବିଷ୍ଣୁ ଦାସଙ୍କ ପରଲୋକ, ଏହି ଖବରକୁ କିଭଳି ଭାବରେ ଦେଖନ୍ତି ବିଜୁ ଜନତା ଦଳ ପାଇଁ ବା ଜଗତସିଂହପୁର ଜିଲ୍ଲା ପାଇଁ, କେତେ ବଡ଼ କ୍ଷତି? ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଏବଂ ଜଗତସିଂହପୁର ଜିଲ୍ଲା ପାଇଁ ବହୁତ କ୍ଷତି ହେଇଛି। ବିଷ୍ଣୁ ଭାଇ
ବାବୁଙ୍କୁ ମୁଁ 90 ଦଶକରୁ ଜାଣିଛି। ତଳେ ସେ ପ୍ରଥମ ବିଧାୟକ ହେଇଥିଲେ। ସେ ବିଜୁ ବାବୁଙ୍କର ଅତି ଘନିଷ୍ଠ ଥିଲେ। ଛାତ୍ର ଅବସ୍ଥାରୁ ସେ ରାଜନୀତିକୁ ଆସିଲେ ଏବଂ ପୁରା ତଳ ସ୍ତରରୁ ମାନେ ଗାଁ ଗହଳିରୁ ଛୋଟ ଛୋଟ ଲୋକଙ୍କର ସମସ୍ୟା ବୁଝି ବୁଝି ସେ ରାଜନୀତିକୁ ଉପରକୁ ଉଠିଥିଲେ। ଆଉ ମାନେ ପୁରା ବହୁତ ବହୁତ ଭଦ୍ର ଅମାୟିକ ବହୁତ ସିମ୍ପୁଲ ଲୋକ ଥିଲେ ବିଷ୍ଣୁଜୀ। ଅନେକ ଲୋକଙ୍କ ପାଇଁ କାମ କରିଛନ୍ତି, ଅନେକ ଜଣ ପାଇଁ କାମ କରିଛନ୍ତି, ଜନତା ଦଳରୁ ଧରି ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ପର୍ଯ୍ୟନ୍ତ ବିଭିନ୍ନ ପଦପଦବୀ ସେ ରହିଲେ, ବିଧାୟକ ରହିଲେ, ସାଂସଦ ରହିଲେ। ଆଜି ଆମ ଦଳ ପାଇଁ ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି ହେଇଛି ଏବଂ ମୋ ପାଇଁ ବି ପର୍ସନାଲି ବହୁତ କ୍ଷତି ହେଇଛି। ବିଷ୍ଣୁଜୀ ସାଙ୍ଗରେ ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ ଥିଲା। ଯେତେବେଳେ ବି ଆମେ ଦୁଇ ଜଣ ଦେଖା ହଉଥିଲେ, ମିଶୁଥିଲେ, ହସି ମଜା ଜମାତ ସବୁବେଳେ ସେ କରୁଥିଲେ ମୋ ସାଙ୍ଗରେ, ସେ ଫିଲ୍ମ ଗୀତ ଗାଇ ମଜା କରୁଥିଲେ। ଆଜି ଆମେ ସମସ୍ତେ ବିଷ୍ଣୁଜୀଙ୍କୁ ହରେଇଛୁ। ଶେଷ ସମୟରେ ଦଳ ପକ୍ଷରୁ ତାଙ୍କ ସହିତ କିଭଳି ଯୋଗାଯୋଗ କରାଯାଉଥିଲା, ତାଙ୍କର ଦେଖାଶୁଣା ଏସବୁ କିଭଳି ଭାବରେ କରାଯାଉଥିଲା, ଆପଣମାନେ ବା ଆପଣ କେବେ ଶେଷ ଥର କେବେ ସାକ୍ଷାତ କରିଥିଲେ? ଶେଷ ଥର ମୁଁ ବିଷ୍ଣୁଜୀ ସାଙ୍ଗରେ 2-3 ମାସ ତଳେ ବୋଧେ ଦେଖାଇଥିଲା। ଏଇ ଲକଡାଉନ୍ ମୁଁ ଯେତେବେଳେ ସାଂସଦ ଭାବେ ନିର୍ବାଚିତ ହେଲି, ବିଷ୍ଣୁଜୀ ଫୋନ କରିଥିଲେ। ଅନେକ ସମୟ ତାଙ୍କର ମୋର ଗପସପ ହେଇଥିଲା। ସେ ଭାରି ଖୁସି ହେଲେ ଯେ ଯା ଆଉ ମୋ ସାନ ଭାଇଟା ସାଂସଦ ହେଇଗଲା, ସେ କହିଲେ ମୋ ନିର୍ବାଚନ ମଣ୍ଡଳୀ କଥା ତୁ ଟିକେ ବୁଝିବୁ ଦେଖିବୁ ଏମିତି ମତେ କହିଥିଲେ। ତାପରେ ତ ଲକଡାଉନ୍ ହେଲା। ଲକଡାଉନ୍ ହେଲା ପରେ ଆମେ ଆଉ ଦେଖା ହେଇପାରିଲାନି ତାଙ୍କ ସାଙ୍ଗରେ। ଆଜି ବିଷ୍ଣୁଜୀ ଆମେ ସମସ୍ତଙ୍କୁ ଛାଡି ଚାଲିଯାଇଛନ୍ତି। ମୁଁ ଭଗବାନଙ୍କୁ ତାଙ୍କ ପ୍ରାର୍ଥନା କରିବି ଯେ ତାଙ୍କ ଆତ୍ମାର ସଦ୍ଗତି ହଉ ଏବଂ ତାଙ୍କ ପରିବାରକୁ ପ୍ରଭୁ ଧୈର୍ଯ୍ୟ ଦିଅନ୍ତୁ। ପଛୁଆ ବର୍ଗଙ୍କ ପାଇଁ ଲଢେଇ କୁହନ୍ତୁ, ଲଗାତାର ଭାବରେ ସେ ଯେମିତି ବିଧାନସଭାକୁ ନିର୍ବାଚିତ ହୋଇ ଆସୁଥିଲେ, ତାଙ୍କର ସାଂଗଠନିକ ଦକ୍ଷତା ଏବଂ ଜଗତସିଂହପୁରର ବିକାଶରେ ତାଙ୍କର ହାତ, ଏସବୁକୁ ଆପଣ କିଭଳି ଭାବରେ ବର୍ଣ୍ଣନା କରିବେ? ସେ କଥା କହିଲି ପରା, ସେ ତଳ ସ୍ତର ଲୋକଙ୍କ ପାଇଁ ବହୁତ କାମ କରିଛନ୍ତି ଜଗତସିଂହପୁର ଜିଲ୍ଲାରେ। ତାଙ୍କ ଜଗତସିଂହପୁର ପ୍ରପର ନିର୍ବାଚନ ମଣ୍ଡଳୀ ଗତ ନିର୍ବାଚନରେ ସେ ତିର୍ତ୍ତୋଲ ବିଧାୟକ ଭାବେ ନିର୍ବାଚିତ ହେଲେ ଏବଂ ଜଗତସିଂହପୁରର 4 ଯାକ ନିର୍ବାଚନ ମଣ୍ଡଳୀ, ସେ 4 ଯାକ କନ୍ଷ୍ଟିଚୁଏନ୍ସିରେ ଜଗତସିଂହପୁର ଜିଲ୍ଲାର ସମସ୍ତଙ୍କ ସାଙ୍ଗରେ ସମସ୍ତଙ୍କର ଘରେ ଘରେ ବିଷ୍ଣୁଭାଇ ପରିଚିତ ଥିଲେ। ସାନ ବଡ଼ ସମସ୍ତେ ବିଷ୍ଣୁଭାଇ ବୋଲି ତାଙ୍କୁ ଡାକୁଥିଲେ। ବହୁତ ଭଲ ରାଜନେତା, ବହୁତ ସଂଗଠକ, ଦୃଢ ସଂଗଠକ, ଦଳର ଗୋଟେ ଭଲ ଆମେ ପୁରୁକା ନେତା, ଗୋଟେ ଷ୍ଟ୍ରଙ୍ଗ ଯାହାକୁ କୁହାଯାଏ, ଦଳ ପାଇଁ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନେତାକୁ ଆମେ ଆଜି ହରାଇଛୁ। ବିଲକୁଲ ଚିର ସ୍ମରଣୀୟ ରହିବେ ଏବଂ ଆମେ ଆଶା କରିବା କି ଅମର ଆତ୍ମାର ସଦ୍ଗତି କାମନା କରିବା। ତା ସହିତ ଠିକ୍ ଏହି ସମୟରେ ତାଙ୍କ ଶୋକସନ୍ତପ୍ତ ପରିବାରକୁ ଭଗବାନ ମଧ୍ୟ ସାହସ ଦିଅନ୍ତୁ, ଏହି ସମୟରେ ସେମାନେ ଲଢ଼େଇ କରନ୍ତୁ ବା ଆଗକୁ ଆସନ୍ତୁ, ଆମେ ଏହି ଆଶା ଏବଂ ବିଶ୍ୱାସ କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମୁନାଖା ଆପଣଙ୍କ ପ୍ରତିକ୍ରିୟା ପାଇଁ। ସେଭଳି ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଜଗତସିଂହପୁର ଜିଲ୍ଲା ପାଇଁ ଏହା ଅପୂରଣୀୟ କ୍ଷତି, ତାଙ୍କ ମୃତ୍ୟୁ ମୋତେ ମର୍ମାହତ କରିଛି ବୋଲି କହିଛନ୍ତି ଡକ୍ଟର ସାମନ୍ତ। ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ସ୍ୱର୍ଗତ ଦାସଙ୍କ ସହ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଖୁବ୍ ଭଲ ଥିଲା ବୋଲି ସେ କହିଛନ୍ତି। ଛଅ ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ବିଷ୍ଣୁ ଦାସ। 1990 ମସିହାରୁ 2009 ପର୍ଯ୍ୟନ୍ତ ଲଗାତାର 5 ଥର ଜଗତସିଂହପୁର ଆସନରୁ ବିଧାୟକ ଥିଲେ। 1990 ଏବଂ 1995ରେ ଜନତା ଦଳ ଟିକେଟ୍ରେ ବିଧାନସଭା ଆସିଥିଲେ। ଆଉ 4 ଥର ବିଜେଡ଼ି ଟିକେଟ୍ରେ ନିର୍ବାଚନ ଜିତିଥିଲେ ବିଷ୍ଣୁ। 2014 ନିର୍ବାଚନରେ ସେ ହାରିଯାଇଥିଲେ। ଏହାପରେ 2016ରେ ତାଙ୍କୁ ରାଜ୍ୟସଭା ପଠାଇଥିଲା ବିଜେଡ଼ି। 2017 ମାର୍ଚ୍ଚରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଭାବରେ ନିଯୁକ୍ତି ଦେଇଥିଲେ ରାଜ୍ୟ ସରକାର। ଏହାପରେ ରାଜ୍ୟସଭା ଆସନରୁ ଇସ୍ତଫା ଦେଇଥିଲେ ବିଷ୍ଣୁ ଦାସ। ଚଳିତ 2019 ନିର୍ବାଚନରେ ତିର୍ତ୍ତୋଳ ଆସନରୁ ଲଢ଼ି ବିଜୟୀ ହୋଇଥିଲେ ବିଷ୍ଣୁ ଦାସ। 2006ରେ ବର୍ଷେ ପାଇଁ ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଥିଲେ ବିଷ୍ଣୁ ଦାସ। ଜଗତସିଂହପୁର ଜିଲ୍ଲା ବିଜେଡ଼ି ସଭାପତି ମଧ୍ୟ ରହିଥିଲେ ବିଷ୍ଣୁ ଦାସ। ତାଙ୍କ ବିୟୋଗରେ ଦଳ ଜଣେ ଦକ୍ଷ ସଂଗଠକକୁ ହରାଇଛି। ଆରପାରିରେ ବିଷ୍ଣୁ ଦାସ ବର୍ତ୍ତମାନ ସମର ସବୁଠୁ ବଡ଼ ଖବର ବା ଦୁଃଖଭରା ଖବର ଆମେ କହିପାରିବା। ବିଷ୍ଣୁ ଦାସଙ୍କର ପରଲୋକ ହୋଇଛି, ଏହି ଖବର ବର୍ତ୍ତମାନ ସମୟରେ ଆସୁଛି ଏବଂ ବିଭିନ୍ନ ମହଲରୁ ଶୋକ ବ୍ୟକ୍ତ କରାଯାଉଛି। ବିଷ୍ଣୁ ଦାସଙ୍କର ସାଂଗଠନିକ ଦକ୍ଷତା, ତାଙ୍କର ରାଜନୈତିକ କ୍ୟାରିୟର ଏବଂ ତାଙ୍କ ସ୍ୱଭାବକୁ ସମସ୍ତେ ମନେ ପକାଉଛନ୍ତି ଏବଂ ତାଙ୍କ ସହ ବାଣ୍ଟିଥିବା ସ୍ମୃତି ବା
କିଛି ସମୟ ଅଭୁଲା ମୁହୂର୍ତ୍ତକୁ ଆଜି ମଧ୍ୟ ସମସ୍ତେ ମନେ ପକାଉଛନ୍ତି। ଏହି କ୍ରମରେ ଆମେ ଦେଖୁଛେ କି ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବିଭିନ୍ନ ବର୍ଗରୁ ମଧ୍ୟ ସମସ୍ତେ ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ଏହି ସମୟରେ ସମବେଦନା ଜଣାଇବା ସହିତ ଅମର ଆତ୍ମାର ସଦ୍ଗତି କାମନା କରୁଛନ୍ତି। ସମୟ ଏକ ଛୋଟ ବ୍ରେକ୍ ରହ, ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। लालचंद ज्वेलर्स, सौंदर्यर साथी, भरोसार साथी। किंतु डोंट वरी, तुमो पाई भी कहीं ना कहीं निश्चय अछि ओडिया मैट्रिमनी रे। आउ आपण को पाई भी डाउनलोड दी ओडिया मैट्रिमनी ऐप एंड फाइंड योर इक्वल। रोचक मिक्सचर इंट्रोड्यूसिंग क्रिंको चिप्स। मो शक्ति और सफलतार रहस्य ग्लुकोरिन प्लस। आजिकालि मनरे अनेक प्रश्न उठुछि, कौन किछि समय पर्यंत जिनिष पत्र बाहरे ही रखि देबा उचित थिला, पनीपरिबा को खाली धोई देबा कोन जथिष्ट, एही सब प्रश्न गुड़ी कर उत्तर जानिबी ना जानिबिनी। किंतु गोटे कथा तो पक्का, संतूरी 20 सेकंड पर्यंत हैंड वॉश दिन रे अनेक थर आउ दुई थर गाधोइले आमे भूताणु को व्यापीबारु रोकि पारिबा। मार जत सब थारु बेस्ट। ବ୍ରେକ୍ ପରେ ସ୍ୱାଗତ। ତିର୍ତ୍ତୋଳ ବିଧାୟକ ତଥା ବିଜେଡି ନେତା ବିଷ୍ଣୁ ଦାସଙ୍କର ପରଲୋକ ହୋଇଯାଇଛି। ତାଙ୍କୁ ମୃତ୍ୟୁ ବେଳକୁ 66 ବର୍ଷ ବୟସ ହୋଇଥିଲା ଏବଂ ସେ ପୂର୍ବରୁ ମଧ୍ୟ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ ଏବଂ ଆଜି ଖବର ଆସୁଛି କି ତାଙ୍କର ପରଲୋକ ହୋଇଯାଇଛି। ଲଗାତାର ଭାବରେ ବିଷ୍ଣୁ ଦାସ ବିଧାନସଭାକୁ ନିର୍ବାଚିତ ହୋଇ ଆସୁଥିଲେ ଏବଂ ଜନସାଧାରଣଙ୍କର ପ୍ରତିନିଧିତ୍ୱ କରିଆସୁଥିଲେ, ତେଣୁ ଖାସ କରିକି ଜଗତସିଂହପୁର ଜିଲ୍ଲାରେ ଜଣେ ପରିଚିତ ବ୍ୟକ୍ତିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏହିଭଳି ଯେତେବେଳେ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର ପରଲୋକ ହେଉଛି, ଆମେ ଦେଖୁଛେ କି ସବୁ ମହଲରୁ ଶୋକ ପ୍ରକାଶ କରାଯାଉଛି। ବିଷ୍ଣୁ ଦାସଙ୍କ ଯଦି କ୍ୟାରିୟର ଆମେ ଦେଖିବା, ତାହେଲେ ବିଜୁ ଜନତା ଦଳରୁ ସେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ବା ପ୍ରଥମ ଥର ପାଇଁ 1990 ବିଧାନସଭାକୁ ନିର୍ବାଚିତ ହୋଇ ଆସିଥିଲେ। ସେଭଳି ଦ୍ୱିତୀୟ ଥର ପାଇଁ 1995 ବିଜୁ ଜନତା ଦଳର ଜନତା ଦଳର ଟିକେଟରେ ସେ ନିର୍ବାଚିତ ହୋଇ ପୁଣି ଥରେ ବିଧାନସଭାକୁ ଆସିଥିଲେ ଏବଂ ତାପରେ 2000-2004 ବିଜୁ ଜନତା ଦଳ ଟିକେଟରେ ସେ ନିର୍ବାଚିତ ହୋଇଥିଲେ। ସେଭଳି 2004-2009, 2009-2014 ଏବଂ 2019 ବର୍ତ୍ତମାନ ମଧ୍ୟ ସେ ବିଧାୟକ ଭାବରେ ରହିଆସିଥିଲେ। 6 ବିଧାନସଭାକୁ ନିର୍ବାଚିତ ହୋଇଥିଲେ ବିଷ୍ଣୁ ଦାସ। 1990-2009 ପର୍ଯ୍ୟନ୍ତ ଲଗାତାର 5 ଜଗତସିଂହପୁର ଆସନରୁ ବିଧାୟକ ହୋଇଥିଲେ। 1990 ଏବଂ 1995 ଜନତା ଦଳ ଟିକେଟରେ ବିଧାନସଭା ଆସିଥିଲେ, ଆଉ 4 ବିଜେଡ଼ି ଟିକେଟରେ ନିର୍ବାଚନ ଜିତିଥିଲେ ବିଷ୍ଣୁ। 2014 ନିର୍ବାଚନରେ ସେ ହାରିଯାଇଥିଲେ। ଏହାପରେ 2016 ତାଙ୍କୁ ରାଜ୍ୟସଭା ପଠାଇଥିଲା ବିଜୁ ଜନତା ଦଳ। 2017 ମାର୍ଚ୍ଚରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଭାବରେ ନିଯୁକ୍ତି ଦେଇଥିଲେ ରାଜ୍ୟ ସରକାର। ଏହାପରେ ରାଜ୍ୟସଭା ଆସନରୁ ଇସ୍ତଫା ଦେଇଥିଲେ ବିଷ୍ଣୁ ଦାସ। ଚଳିତ 2019 ନିର୍ବାଚନରେ ତିର୍ତ୍ତୋଳ ଆସନରୁ ଲଢ଼ି ବିଜୟ ଲାଭ କରିଥିଲେ। 2006 ବର୍ଷେ ପାଇଁ ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଥିଲେ ବିଷ୍ଣୁ ଦାସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ୁଛନ୍ତି ବର୍ତ୍ତମାନ ବର୍ଜଣା ବିଧାୟକ ଅମର ଶତପଥୀ। ଶ୍ରୀଯୁକ୍ତ ଅମର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ଏହି ବିୟୋଗ, ଏହି କ୍ଷତିକୁ କିଭଳି ଭାବରେ ଦେଖନ୍ତି, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ? ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରି ଜଗତସିଂହପୁର ଜିଲ୍ଲାର ଜଣେ ଛାତ୍ର ନେତା ଭାବରେ ବେଶ ପରିଚିତ ଥିଲେ। ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟର ଛାତ୍ର ସଭାପତି କ୍ରମାଗତ ଭାବରେ ହୋଇଥିଲେ। ପରବର୍ତ୍ତୀ ଅବସ୍ଥାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜନୀତିକୁ ଆସି ବାରମ୍ବାର ବିଧାୟକ ହେଇଛନ୍ତି, ପରବର୍ତ୍ତୀ ଅବସ୍ଥାରେ ମନ୍ତ୍ରୀ ବି ହେଇଛନ୍ତି।
ଅନେକ ଦାୟିତ୍ୱ ରହିଛନ୍ତି। ଜଗତସିଂହପୁର ଜିଲ୍ଲାର ଲୋକଙ୍କ ସହିତ ତାଙ୍କର ସମ୍ପର୍କ ଅତ୍ୟନ୍ତ ନିବିଡ ଥିଲା। ଆଜ୍ଞା, ଟିକେ ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। ବର୍ତ୍ତମାନ ସଞ୍ଜୟ ଦାସ ବର୍ମାଙ୍କର ପ୍ରତିକ୍ରିୟା ଆସୁଛି, ତାଙ୍କର ପ୍ରତିକ୍ରିୟା ଆମେ ଶୁଣିବା। ଉପାଧ୍ୟକ୍ଷ ହିସାବରେ ମଧ୍ୟ କିଛି ଦିନ କାର୍ଯ୍ୟ କରିଥିଲେ। ଜଗତସିଂହପୁର ଜିଲ୍ଲାର ବିକାଶ ପ୍ରକ୍ରିୟାରେ ତାଙ୍କର ଗୋଟିଏ ବଳିଷ୍ଠ ଯୋଗଦାନ ଥିଲା। ରାଜ୍ୟ ଜଣେ ଲୋକପ୍ରିୟ ନେତାକୁ ହରାଇଲା। ବିଜୁ ଜନତା ଦଳ ତାର ଜଣେ ପୁରୁଖା କର୍ମୀଙ୍କୁ ହରାଇଲା। ଆମେ ଜଣେ ମୁରବିକି ହରାଇଲୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଶୋକସନ୍ତପ୍ତ ପରିବାରକୁ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ ଏ ଦୁଃଖକୁ ସହିବା ପାଇଁ। ଆସନ୍ତାକାଲି ତାଙ୍କର ପାର୍ଥିବ ଶରୀର ବିଜୁ ଜନତା ଦଳ କାର୍ଯ୍ୟାଳୟ ଦେଇ ଓଡ଼ିଶା ବିଧାନସଭା ଦେଇ ତାଙ୍କ ନିଜ ନିର୍ବାଚନ କର୍ମକ୍ଷେତ୍ରକୁ ଯିବ ଏବଂ ସେଠାରେ ପରବର୍ତ୍ତୀ ତାଙ୍କର ସଂସ୍କାର କାର୍ଯ୍ୟ କେଉଁଠି କରାଯିବ ତାଙ୍କ ପରିବାରବର୍ଗ ନିଷ୍ପତ୍ତି କରିବେ। ଆଜି ମୁଁ ପୁଣି ଥରେ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଜଗତସିଂହପୁର ଜିଲ୍ଲାର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଜନନେତା ଏବଂ ଓଡ଼ିଶାର ଜନସାଧାରଣଙ୍କ ମନ ଭିତରେ ଏକ ଦରଦୀ ଜନନେତା ହିସାବରେ ନିଜର ଏକ ନିଚ୍ଛକ ଛାପ ସୃଷ୍ଟି କରିଥିବା ବିଷ୍ଣୁ ଭାଇ ବିଷ୍ଣୁ ଦାସ, ପୂର୍ବତନ ଜଗତସିଂହପୁରର ବିଧାୟକ ଏବଂ ବର୍ତ୍ତମାନ ତିର୍ତ୍ତୋଲର ବିଧାୟକ, ତାଙ୍କ ବିୟୋଗରେ ଆଜି ସମସ୍ତେ ଆମେ ମ୍ରିୟମାଣ। ଜଗତସିଂହପୁର ଜିଲ୍ଲା ଜଣେ ଦରଦୀ ଜନନେତାକୁ କେବଳ ନୁହଁ, ଜଣେ ସୁଯୋଗ୍ୟ ସନ୍ତାନକୁ ଆଜି ହରାଇଛି। ଓଡ଼ିଶା ରାଜନୀତିରେ ଅଣ କଂଗ୍ରେସ ରାଜନୀତି, ବିଶେଷ କରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ଜଣେ ଘନିଷ୍ଠ ସହଯୋଗୀ ହିସାବରେ ଛାତ୍ର ଜୀବନରୁ ତାଙ୍କର ଯେଉଁ ଅବିରତ ସଂଗ୍ରାମ, କେବଳ 6 ଥର ସେ ବିଧାନସଭାକୁ ଆସିଛନ୍ତି ସେ କଥା ନୁହଁ, ଜନମାନସରେ ଏକ ଗଭୀର ଛାପ ତାଙ୍କର ମନ ଭିତରେ, ସମସ୍ତଙ୍କ ଜନସାଧାରଣଙ୍କ ମନ ଭିତରେ ସେ ଛାଡ଼ି ଯାଇଛନ୍ତି। ଆଜି ଆମେ ଜଣେ ମୁରବୀଙ୍କୁ ଆମର ହରାଇଛୁ ଜଗତସିଂହପୁର ଜିଲ୍ଲାର, ଏବଂ ତାଙ୍କ ସିଟ୍ରେ ମୁଁ ଆଜି ବିଧାୟକ ତାଙ୍କ ଜଗତସିଂହପୁର ସିଟ୍ରେ। ଜଗତସିଂହପୁର ଜିଲ୍ଲା ଗଠନରେ ଯାହାଙ୍କ ନାଁକୁ ନେଇ ଜଗତସିଂହପୁର ଜିଲ୍ଲା ଗର୍ବ କରେ, ଜଗତସିଂହପୁର ଜିଲ୍ଲା ଗଠନରେ ତାଙ୍କର ସବୁଠାରୁ ବେଶୀ ଯୋଗଦାନ ଥିଲା। ବିଜୁ ପଟ୍ଟନାୟକ ଯାହାଙ୍କୁ ପୁଅ ଭଳି ସ୍ନେହ ଶ୍ରଦ୍ଧା କରୁଥିଲେ, ଏବଂ ଆମ ଦଳରେ ଏଭଳି ଜଣେ ଦରଦୀ ମଣିଷ ଖୁବ୍ କମ୍ ଦେଖାଯାଏ, ଏବଂ ତାଙ୍କ ଆବର୍ତ୍ତମାନରେ ଆମେ ଆଜି ସମସ୍ତେ ମ୍ରିୟମାଣ। ସମସ୍ତେ ଆଜି ଦୁଃଖାଭିଭୂତ ହୋଇଛନ୍ତି ଜଗତସିଂହପୁର ଜିଲ୍ଲାର ଜନସାଧାରଣ। ପ୍ରଭୁ ଜଗନ୍ନାଥ କରନ୍ତୁ ତାଙ୍କ ଅମର ଆତ୍ମା ଶାନ୍ତି ପାଉ, ଏବଂ ତାଙ୍କ ପରିବାରବର୍ଗକୁ ସହିବାର ଶକ୍ତି ଦିଅନ୍ତୁ। ଆପଣ ଶୁଣୁଥିଲେ ବିଜେଡି ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ଆସିଛି, ଏବଂ ଯାହା ସୂଚନା ଦିଆଯାଇଛି କି ଆସନ୍ତାକାଲି ବିଜେଡି କାର୍ଯ୍ୟାଳୟକୁ ଯିବ ବିଷ୍ଣୁ ଦାସଙ୍କର ପାର୍ଥିବ ଶରୀର, ତାପରେ ବିଧାନସଭା ସମ୍ମୁଖକୁ ମଧ୍ୟ ଯିବ, ଏବଂ ତାପରେ ଜଗତସିଂହପୁର ଜିଲ୍ଲା ଯିବ, ଏବଂ ତାଙ୍କ ପରିବାରଙ୍କ ନିଷ୍ପତ୍ତି କ୍ରମେ ତାଙ୍କର ଶେଷ ସଂସ୍କାର ବା ଅନ୍ତିମ ସଂସ୍କାର କରାଯିବ। ପରଲୋକରେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ତିର୍ତ୍ତୋଳ ବିଧାୟକ ବିଷ୍ଣୁ ଦାସ ଚିକିତ୍ସାଧୀନ ଅବସ୍ଥାରେ ଆଜି 66 ବର୍ଷ ବୟସରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘଦିନରୁ ଅସୁସ୍ଥ ଥିଲେ ବିଷ୍ଣୁ ଦାସ, ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଜଣେ ଲୋକପ୍ରିୟ ରାଜନେତା, ଦକ୍ଷ ସଂଗଠକ ଏବଂ ପ୍ରଶାସକ ଥିଲେ ବିଷ୍ଣୁ ଦାସ। ଜଗତସିଂହପୁର ଅଞ୍ଚଳର ବିକାଶ କ୍ଷେତ୍ରରେ ବିଷ୍ଣୁ ଦାସଙ୍କର ଉଲ୍ଲେଖନୀୟ ଅବଦାନ ରହିଆସିଛି। ଦଳିତ ଏବଂ ଅବହେଳିତ ସମାଜର ବର୍ଗଙ୍କ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ଥିଲେ ସେ। ବିଜେଡ଼ିର ଜଣେ ବରିଷ୍ଠ ନେତା ଭାବରେ ସାଂଗଠନିକ ଶକ୍ତିକୁ ମଜବୁତ କରିବା କ୍ଷେତ୍ରରେ ତାଙ୍କ ଭୂମିକା ମଧ୍ୟ ଯଥେଷ୍ଟ ରହିଥିଲା। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ବହୁ ରାଜନେତା, ମନ୍ତ୍ରୀ, ସାଂସଦ ମଧ୍ୟ ବିଷ୍ଣୁ ଦାସଙ୍କ ବିୟୋଗରେ ଶୋକ ପ୍ରକାଶ କରିଆସୁଛନ୍ତି। 6 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ବିଷ୍ଣୁ ଦାସ। 1990 ପ୍ରଥମ ଥର ପାଇଁ ସେ ବିଧାନସଭାକୁ ଆସିଥିଲେ, ଏବଂ 1990ରୁ 2009 ପର୍ଯ୍ୟନ୍ତ ଲଗାତାର 5 ଥର ସେ ଜଗତସିଂହପୁର ଆସନରୁ ବିଧାନସଭାକୁ ଆସିଥିଲେ। 1990 ଏବଂ 1995 ସେ ଜନତା ଦଳ ଟିକେଟ୍ରେ ବିଧାନସଭାକୁ ଆସିଥିଲେ। ଆଉ 4 ଥର ବିଜେଡ଼ି ଟିକେଟ୍ରେ ନିର୍ବାଚନ ଜିତିଥିଲେ ବିଷ୍ଣୁ ଦାସ। 2014 ନିର୍ବାଚନରେ ସେ ହାରିଯାଇଥିଲେ, ଏହାପରେ 2016 ତାଙ୍କୁ ରାଜ୍ୟସଭା ପଠାଇଥିଲା ବିଜୁ ଜନତା ଦଳ। 2017 ମାର୍ଚ୍ଚରେ ରାଜ୍ୟ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ଭାବରେ ନିଯୁକ୍ତି ଦେଇଥିଲେ ରାଜ୍ୟ ସରକାର।
ଏହାପରେ ରାଜ୍ୟସଭା ଆସନରୁ ଇସ୍ତଫା ଦେଇଥିଲେ ବିଷ୍ଣୁ ଦାସ। ଚଳିତ 2019 ନିର୍ବାଚନରେ ତିର୍ତ୍ତୋଳ ଆସନରୁ ଲଢ଼ି ବିଜୟ ଲାଭ କରିଥିଲେ ବିଷ୍ଣୁ ଦାସ। ଏଠି ଆଉ ଏକ ବ୍ରେକ୍ ପାଇଁ ରହିବା, ବ୍ରେକ୍ ପରେ ମଧ୍ୟ ଖବର ଜାରି। ଆସନ୍ତୁ ପୁଷ୍ଟିକର ଖାଦ୍ୟ ଖାଇବା, ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା। ଫ୍ରିଡମ୍ ରିଫାଇଣ୍ଡ ସନ୍ଫ୍ଲାୱାର ଅଏଲ, ଫ୍ରିଡମ୍ରେ ଖାଇବା, ଫ୍ରିଡମ୍ରେ ସୁସ୍ଥ ରହିବା। ମୋ ଗଣେଶରେ କାଇ ଫସଲ ଫଳୁନି, ମୋ କ୍ଷେତରେ ଆଇପିଏଲ ସାରରେ ବଦଳେ ଭାଗ୍ୟରେ ମାଟି ସାରା ସୁନା ଫଳେ ରେ। ଅନେକ ଯନ୍ତ୍ରଣାର ଏକମାତ୍ର ସମାଧାନ ଆଜିକାଲି ମନରେ ଅନେକ ପ୍ରଶ୍ନ ଉଠୁଛି। କଣ କିଛି ସମୟ ପର୍ଯ୍ୟନ୍ତ ଜିନିଷପତ୍ର ବାହାରେ ହିଁ ରଖିଦେବା ଉଚିତ ଥିଲା? ପନିପରିବାକୁ ଖାଲି ଧୋଇଦେବା କଣ ଯଥେଷ୍ଟ? ଏହି ସବୁ ପ୍ରଶ୍ନ ଗୁଡିକର ଉତ୍ତର ଜାଣିବି ନା ଜାଣିବିନି, କିନ୍ତୁ ଗୋଟେ କଥା ତ ପକ୍କା, ସନ୍ତୁରି 20 ସେକେଣ୍ଡ ପର୍ଯ୍ୟନ୍ତ ହ୍ୟାଣ୍ଡ ୱାଶ, ଦିନରେ ଅନେକ ଥର, ଆଉ 2 ଥର ଗାଧୋଇଲେ ଆମେ ଭୂତାଣୁଙ୍କୁ ବ୍ୟାପିବାରୁ ରୋକିପାରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ତିର୍ତ୍ତୋଳ ବିଧାୟକ ବିଷ୍ଣୁ ଦାସଙ୍କର ପରଲୋକ ହୋଇଯାଇଛି। 66 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିବା ଖବର ବର୍ତ୍ତମାନ ଆସୁଛି ଏବଂ ଆମେ ଦେଖୁଛେ ଲଗାତାର ଭାବରେ ସବୁ ମହଲରୁ ଶୋକ ପ୍ରକାଶ ପାଉଛି ଏବଂ ଯାହା ସୂଚନା ରହିଛି କି ଆସନ୍ତାକାଲି ବିଜେଡ଼ି କାର୍ଯ୍ୟାଳୟକୁ ମଧ୍ୟ ନିଆଯିବ ତାଙ୍କ ପାର୍ଥିବ ଶରୀରକୁ। ସେହିଭଳି ବିଧାନସଭା ସମ୍ମୁଖକୁ ମଧ୍ୟ ନିଆଯିବ ଏବଂ ପରେ ଜଗତସିଂହପୁରରେ ଅନ୍ତିମ ସଂସ୍କାର କରାଯିବ ତାଙ୍କ ପରିବାରବର୍ଗଙ୍କ ନିଷ୍ପତ୍ତି କ୍ରମେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବର୍ତ୍ତମାନ ଫୋନ୍ଲାଇନ୍ରେ ଯୋଡ଼ୁଛନ୍ତି ବିକ୍ରମ କେଶରୀ ଆରୁଖ, ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା। ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ, ଆପଣଙ୍କୁ ସ୍ୱାଗତ କରୁଛି। ଏହି କ୍ଷତିକୁ ଆପଣ କିଭଳି ଭାବରେ ଦେଖନ୍ତି ବିଜୁ ଜନତା ଦଳ ପାଇଁ, ଖାସ କରିକି ଜଗତସିଂହପୁର ଜିଲ୍ଲା ପାଇଁ, ଏବଂ ଜଣେ ସଂଗଠକ ଭାବରେ ବିଜୁ ଜନତା ଦଳ ଜଣେ ସୁସଂଗଠକକୁ ହରାଇଛି, ଏହାକୁ କିଭଳି ଦେଖନ୍ତି? ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ? ବରିଷ୍ଠ ବିଧାୟକ ବିଷ୍ଣୁ ଦାସଙ୍କ ବିୟୋଗ ଖବର ପାଇ ମୁଁ ଅତ୍ୟନ୍ତ ମର୍ମାହତ। ସେ କେବଳ ଜଣେ ରାଜନୈତିକ ନେତା ନଥିଲେ, ସେ ଥିଲେ ଏକ ସୁସଂଗଠକ ଏବଂ ଭାରି ସ୍ନେହୀ ବ୍ୟକ୍ତିତ୍ୱ। ଛାତ୍ର ଜୀବନରୁ ତାଙ୍କ ସହିତ ମୋର ଅତି ଘନିଷ୍ଠତା ଥିଲା ଏବଂ ସଦାବେଳେ ସେ 90 ମସିହାରେ ବିଧାନସଭାକୁ ନିର୍ବାଚିତ ହେଲେ, ମୁଁ 95 ମସିହାରେ ବିଧାନସଭାକୁ ନିର୍ବାଚିତ ହୋଇ ଆସିଥିଲି। ସଦାବେଳେ ସେ ମୋତେ ସାନ ଭାଇର ସ୍ନେହ ଦେଇ ଆସିଛନ୍ତି ଏବଂ ବିଜୁ ଜନତା ଦଳକୁ ଗଠନ କରିବାରେ ତାଙ୍କର ସହଯୋଗ ରହିଛି ଏବଂ ଜଗତସିଂହପୁର ଜିଲ୍ଲାରେ ସ୍ୱତନ୍ତ୍ର ଭାବେ ବିଜୁ ଜନତା ଦଳର ସଂଗଠନକୁ ସୁଦୃଢ଼ କରିବାରେ ତାଙ୍କର ଅବଦାନ ଅତୁଳନୀୟ। ଆଜି ସେ ଆମ ଗହଣରେ ନାହାନ୍ତି, ଇଏ ରାଜ୍ୟ ପାଇଁ ଏବଂ ବ୍ୟକ୍ତିଗତ ଭାବେ ମୋ ପାଇଁ ଏକ ଦୁଃଖର ଖବର। ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତାଙ୍କର ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ମଧ୍ୟ ମୋର ଗଭୀର ସମବେଦନା ଜଣାଉଛି ଏବଂ ତାଙ୍କ ପରିବାର ବର୍ଗଙ୍କୁ ମହାପ୍ରଭୁ ଜଗନ୍ନାଥ ଧୈର୍ଯ୍ୟ ସାହସ ଦିଅନ୍ତୁ, ଏହା କାମନା କରୁଛି। 90 ମସିହାରେ ଯେତେବେଳେ ସେ ପ୍ରଥମ ଥର ପାଇଁ ବିଧାନସଭା ଆସିଲେ, ଆପଣ ମଧ୍ୟ 95ରେ ନୂଆ ନୂଆ ବିଧାନସଭା ଆସିଲେ, ସେ ସମୟରେ ତାଙ୍କର କ୍ୟାରିୟର ଆରମ୍ଭକୁ କିଭଳି ଭାବରେ ଦେଖନ୍ତି? ସେ ସମୟରେ ତାଙ୍କୁ ଜନତା ଦଳରେ ଟିକେଟ ମିଳିବା, ନିର୍ବାଚନ ଲଢ଼ି ବିଜୟ ଲାଭ କରିବା, ବିଧାନସଭା ଆସିବା, ସେ ଯାତ୍ରା କେମିତି ରହିଥିଲା? ସେ ଛାତ୍ର ଜୀବନରୁ ଜଣେ ସୁସଂଗଠକ ଥିଲେ, ବାରମ୍ବାର ସେ ଛାତ୍ର ସଂସଦର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ଏସ୍ଡିଏମ୍ କଲେଜ ଜଗତସିଂହପୁରର ଏବଂ 1983 ମସିହାରେ ମୁଁ ବି ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ଛାତ୍ର ସଂସଦର ସଭାପତି ଥିଲି, ସେତେବେଳେ ଆମର ଘନିଷ୍ଠତା ବଢ଼ିଥିଲା। ବିଧାନସଭାକୁ ଆସିବା ପରେ ସଦାବେଳେ ବିଧାନସଭାରେ ଜନସାଧାରଣଙ୍କ ସମସ୍ୟାକୁ ଉପସ୍ଥାପନ କରିବାରେ ସେ ଅଗ୍ରଣୀ ଭୂମିକା ନେଇଛନ୍ତି ଏବଂ ମୁଁ ତ କହିବି
दलित निश्चेषित मानक समस्या को विधानसभा उपस्थापन करिवारे तंकर गोटे स्वतंत्र शैली थिला एवं आज से आम गण रु विदा नहींचंती ये आम पाई निश्चित भाव एक अपूर्ण नियुक्ति खास करके जगत सिंहपुर जिला कथा जदि आमे आलोचना करिबा जगत सिंहपुर रे बीजेडी संगठन को मजबूत करिबा एवं गोटे दबदबा छाड़ा जगत सिंहपुर जिला ताकू कि भली भावरे देखंती तांकर सांगठनिक दक्षता प्रकृत रे तांकर पाखरे कोन जादू थिला कि लगातार भावरे से विधानसभा को आसी पारु थिले जनतांक सहित संपर्क ना आउ कोन तांकर जनसाधारण सहित अति सुसंपर्क थिला एवं समस्तन को निज राजनैतिक सहयोगी मानक से परिवार सदस्य भाव में नहीं व्यवहार करुले तेणु कर्मी और नेता भितर जो आत्मीयता थी मुझे निर्वाचन मंडल अनुभव कर आत्मीयता राजनैतिक क्षेत्र में जगत सिंहपुर जिला को संगठित करने क्षेत्र में अनेक सहयोग जगे आज से नहांती निश्चित भाव जगत सिंहपुर जिलार एक अपूर्ण क्षति घटी बिल्कुल एवं जिला पाई बिजु जनता दल पाई एक अपूरणीय क्षति कहले अत्युक्ति हेबो नाही बहुत बहुत धन्यवाद श्रीयुक्त विक्रम केशरी आरुक आपनको प्रतिक्रिया पाई परलोकरे पूर्वतन मंत्री तथा वर्तमान रो तीर्तोल विधायक विष्णु दास एवं आमे लगातार भाव में प्रतिक्रिया नौचे एवं विष्णु दास करो जनसंपर्क कथा कहतु एवं लगातार भाव से जमी विधानसभा को आसुले प्रकृत में सांगठनिक दक्षता किभली निर्वाचनी रणनीति किभली रही प्रतिपादित करुची एवं खास करके दलित एवं पछुआ वर्गंकर नेता भाव में से विशेष भाव में परिचित थिले अधिक आलोचना करिबा आम सहित जोड़ कृषि मंत्री अरुण साहू श्रीयुक्त अरुण साहू आपको स्वागत करुच्ची एक खबर आसुची ये खबर को आप कि देखती ये क्षति को किभली भाव में वर्णना करिबे विष्णु दास जने अति भल मनीष थिले भल मनीष थिबा जोगो से छ थर एमएलए जीति थिले आपण जगत सिंहपुर भलिया निर्वाचन मंडली रु आउ तिर्तोल रु मध्य तापरे राज्यसभा को मध्य जाइथिले एवं डेप्युटी चेयरमैन प्लानिंग बोर्ड थिले एवं तांको करियर आरंभ करथिले जने छात्र नेता हिसाब रे आपण विश्वास करिवेनी आजिका दिन से छात्र मान सत्य जमी से दिन इमरजेन्सी टाइम छात्र नेता थे भाव में मिशुले तेनालीर छात्र सुलभ जुव सुलभ प्रत्येक मनीष को भल पाइबा एवं से समस्त गुण अधिकारी थे समस्त से आंतरिकता दी भल पा तेना जन भल मनीष लोक मैंने बारंबार जितौते यहां लोकप्रियता प्रमाण देता वियोगे केवल विजु जनता दल नुहे यहाँ ओडिशा राजनीतिर गोटे अपूरणीय क्षति एवं जो कार्यधारा थिला ताको समस्ते मन रखिए व्यक्तिगत संपर्क नब्बे मसीह प्रथम एमएलए बाणीबार प्रेसिडेंट थी एवं तांकु आमे देखिछु जने चाणुआ जुव विधायक हिसाब से जीतिक आसुले एवं से जोड़ी देखिले गोटे कांदरे हाथ पकेदा पचारिबा मु आपण कहली से आजिका बयस रे मध्य कॉलेज पिलांग साथरे आज जने स्टूडेंट भलिया मिशुले तेणु तांकर सही गोटे भल पाइबा आम मान प्रति थिला तांकु देखिले भारी भल लागे एवं से भारी आंतरिक देखि पचारंती लाडला केमती अछ कोन अछ यही भाया भाषा से कहते तेणु जन व्यक्तित्व वियोग आम मान समस्त मर्माहत करियमान कर अमर आत्मार सदगति प्रार्थना करुचु बहुत भल मनीष मानते भाषा भी वर्णना करहबन एत भल मनीष जगत सिंहपुर जिले रे बीजेडी रो उत्थान रे हो बा राज्य रे बीजेडी रो उत्थान रे हो तांकर भूमिका को आपण कि भली देखंती तांकर योगदान तांकर सहयोग को जने जने व्यक्ति बिजु बाबू के साथ राजनीति आरंभ करथले इमरजेंसी बेले मध्ये तांकर योगदान थिला परवर्ती समय रे से कांग्रेस सरकार जत 80 90 ता विरुद्ध दृढ़ आंदोलन करथले केवल जगत सिंहपुर जिले रे नहि सारा ओडिसा रे मध्ये तांकर गुडे बेस थिला एवं आप देखिए दलित सेल आवाज कराइला विजु जनता दल तेणु गोटे पछुआ वर्गर सी गोटे आगुआ नेता कहले भूल हबनी एवं सब वर्गर जन सी भल नेता कहीं प्रति सब वर्गर जाति वर्ण धर्म निर्विशेषे समस्त प्रति गोटे गभीर श्रद्धा और सम्मान थी समस्त प्रति आंतरिकता स्नेह दल गठन बड़ भूमिका भी अच्छी भेरी डिफिकल्ट समय आप देखुना
1995 ଯେତେବେଳେ ସରକାର ହାରିଗଲେ ସରକାର ଚାଲିଲେ ସେତେବେଳେ ପୁଣି ସେ ଜିତିକି ଆସିଥିଲେ ସେଠି ତାଙ୍କ ଲୋକପ୍ରିୟତା ଜଗତସିଂହପୁର ଜିଲ୍ଲାରେ କଣ ସାରା ଓଡ଼ିଶାରେ ମଧ୍ୟ ଲୋକପ୍ରିୟତା ତାଙ୍କର ଥିଲା ବିଲକୁଲ ଜଣେ ଜନସାଧାରଣଙ୍କ ନେତା ଭାବରେ ଅଭିହିତ କରାଯାଇପାରେ 100% ତାଙ୍କର ସମସ୍ତେ ମିଶିବା ସମସ୍ତେ ବସିକି ଖିଆ ପିଆ କରିବା ଆଉ ଅନ୍ୟମାନଙ୍କୁ ଖୁଆଇବାରେ ସେ ବହୁତ ଆନନ୍ଦ ପାଉଥିଲେ ତାଙ୍କର ଗୋଟେ ଭଲ ଗୁଣ ହେଲା ଅନ୍ୟମାନେ କି କେମିତି ଖାଇବେ ଆରେ ବା ଆଉ ଟିକେ ଖାଇଦେ ଆଉ କି ତାକୁ ଦିଅ ମାନେ ଖାଇବାକୁ ତିଆରି କରି ଘରକୁ ଡାକିକି ଖୁଆଇବା ଯୋଉଠି ଗଲେ ଅନ୍ୟକୁ ଖୁଆଇବାରେ ମଧ୍ୟ ସେ ବହୁତ ଭଲ ପାଉଥିଲେ ବିଲକୁଲ ଜଣେ ମେଳାପି ହେଲେ ହିଁ ଜଣେ ସୁସଂଗଠକ ହୋଇପାରେ ବୋଧେ ସେଥିପାଇଁ ତାଙ୍କର ଏଇଭଳି କିଛି ତାଙ୍କର ରହିଥିଲା ସବୁ କିଛି ମିଳାମିଶା ବା ଲୋକଙ୍କ ସହିତ ଆଳାପ ଏଇସବୁ କଥାବାର୍ତ୍ତା ତାଙ୍କର ଅନ୍ୟମାନଙ୍କ ଠାରୁ କିଛିଟା ଭିନ୍ନ ରହିଥିଲା ଏବଂ ଚିରଦିନ ପାଇଁ ସେ ଆମ ନିଶ୍ଚୟ ସ୍ମୃତିରେ ରହିବେ ଏବଂ ରାଜ୍ୟ ରାଜନୀତିର କଥା ଯେତେବେଳେ ମଧ୍ୟ ଆସିବ ବିଲକୁଲ ତାଙ୍କ ନାଁ ସାମ୍ନାକୁ ନିଶ୍ଚୟ ଆସିବ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅରୁଣ ସାହୁ ଆପଣଙ୍କର ପ୍ରତିକ୍ରିୟା ପାଇଁ ତେବେ ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ଅଛି ଜାଣିବା ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଚିନ୍ମ ପଟ୍ଟନାୟକ ଚିନ୍ମ ସୂଚନା କ'ଣ ଅଛି ଅପଡେଟ୍ କ'ଣ ଆସୁଛି ଆପଣଙ୍କ ପାଖକୁ ଦେଖନ୍ତୁ ଯେଉଁ ଆମେ ଯେଉଁଭଳି ଭାବରେ ଜାଣିଛେ ବର୍ତ୍ତମାନ ଗୋଟେ ଦୁଃଖଦ ଖବର ଆସି ପହଞ୍ଚିଛି ତିର୍ତ୍ତୋଲ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ପରଲୋକ ହୋଇଯାଇଛି ଯେତେବେଳେ ପରଲୋକ ହୋଇଥିଲା ତାଙ୍କୁ ସେତେବେଳେ 66 ବୟସ ହୋଇଥିଲା ଏବଂ ଦୀର୍ଘ ଦିନ ହବ ସେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ ଏଭଳି କ୍ଷେତ୍ରରେ ଆମେ ବର୍ତ୍ତମାନ ହସ୍ପିଟାଲରେ ଆସି ପହଞ୍ଚିଛୁ ବିଜେଡିର ବହୁତ ବଡ ବଡ ନେତା ଆସି ଏଠାରେ ପହଞ୍ଚିଛନ୍ତି ତାଙ୍କ ଶେଷ ଦର୍ଶନ କରିବା ପାଇଁ ଆସିଛନ୍ତି ସିଧାସଳଖ ଭାବରେ ଆପଣ ଦେଖୁଥିବେ କିଭଳି ଭାବରେ ତାଙ୍କର ଯୋଉ ସାଂଗଠନିକ ସ୍ଥିତି ଥିଲା ଯେଉଁଭଳି ଭାବରେ ଜଗତସିଂହପୁରକୁ ସେ ସାଂଗଠନିକ ଦାୟିତ୍ୱ ଥିଲା ଏବଂ ଛାତ୍ର ଜୀବନରୁ ସେ କିଭଳି ଭାବେ ବିଜୁ ବାବୁଙ୍କ ସମ୍ପର୍କରେ ଆସି ଅନୁପ୍ରାଣିତ ହୋଇଥିଲେ ଏବଂ ରାଜନୈତିକ ଜୀବନ ତାଙ୍କର ଆରମ୍ଭ ହୋଇଥିଲା ତାପରେ ସିଧାସଳଖ ସେ 5 ବିଧାୟକ ଭାବରେ ଜିତିଛନ୍ତି ଏବଂ ବିଧାନସଭାରେ ପ୍ରତିନିଧିତ୍ୱ କରିଛନ୍ତି ତା ସହିତ ପୂର୍ବଥର 2019 ସେ ତିର୍ତ୍ତୋଲ ବିଧାନସଭା ମଣ୍ଡଳରୁ ବିଜୟ ଲାଭ କରିଥିଲେ ତେବେ ତାଙ୍କର ଯେତେବେଳେ ଶେଷ ଦର୍ଶନ ପାଇଁ ସମସ୍ତେ ଆସି ଯେତେବେଳେ ପହଞ୍ଚିଛନ୍ତି ଏବଂ ଆମେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ମନ୍ତ୍ରୀ ଅଛନ୍ତି ସାର୍ କଣ କହିବେ ଯେଉଁଭଳି ଭାବରେ ଗୋଟେ ଦୁଃଖଦ ଖବର ଆସି ପହଞ୍ଚିଛି ବିଜେଡିର ଗୋଟେ ସାଂଗଠନିକ ଆମେ ଯଦି କହିପାରିବା ଦାୟିତ୍ୱ ବିଷ୍ଣୁ ଦାସଙ୍କର ଜଗତସିଂହପୁରରେ ବହୁତ ମାତ୍ରାରେ ଥିଲା ସେଭଳି କ୍ଷେତ୍ରରେ ଆପଣ କିଭଳି ଭାବେ ତାଙ୍କର ଯେତେବେଳେ ଶେଷ ଦର୍ଶନ ପାଇଁ ଆସିଛନ୍ତି କେମିତି ଦେଖୁଛନ୍ତି ଆପଣ ଶେଷ ଦର୍ଶନ ପାଇଁ ଆସିଛନ୍ତି କେମିତି ଦେଖୁଛନ୍ତି ଆପଣ ଏଥିରେ ଦେଖିବାର ଆଉ କ'ଣ ଅଛି ବିଷ୍ଣୁଙ୍କ ଭଳି ଜଣେ ତୁଙ୍ଗ ବ୍ୟକ୍ତିତ୍ୱ ରାଜନୀତିର ଶିଖରରେ ପହଞ୍ଚିଥିବା ବ୍ୟକ୍ତିତ୍ୱ ସେ ଆଜି ଜଗତସିଂହପୁର ଜିଲ୍ଲାର ରାଜନୀତିରୁ ଅପସରି ଗଲା ପରେ ଜଗତସିଂହପୁର ଜିଲ୍ଲା ରାଜନୀତିରେ ଏକ ଶୂନ୍ୟସ୍ଥାନ ତ ମାନେ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ତା ସହିତ ଜଗତସିଂହପୁର ଜିଲ୍ଲାର ଆବାଳ ବୃଦ୍ଧ ବନିତା ଦଳମତ ନିର୍ବିଶେଷରେ ସମସ୍ତେ ଯିଏ ଜାଣିଥିଲେ ବିଷ୍ଣୁ ଭାଇ ବୋଲି ଦୀର୍ଘ ବର୍ଷ ଧରିକିରି ପ୍ରାୟ 70 ଶେଷ ଭାଗରୁ ଆଜି ପର୍ଯ୍ୟନ୍ତ ସେ ବିଷ୍ଣୁ ଭାଇ ଡାକ ଯେ ବନ୍ଦ ହୋଇଗଲା ଏବେ ତେଣୁ ସମସ୍ତେ ଆଜି ମ୍ରିୟମାଣ ହୋଇଯାଇଛନ୍ତି ନିହାତି ରୂପରେ ଆମେ ଯେମିତି ଶୁଣୁଥିଲେ ସମସ୍ତଙ୍କର ସମସ୍ତେ ବର୍ତ୍ତମାନ ଗୋଟେ ଦୁଃଖଦ ଖବର ଯେତେବେଳେ ଆସି ପହଞ୍ଚି ସମସ୍ତେ ଯେତେବେଳେ ସମସ୍ତେ ଆସି ପହଞ୍ଚିଛନ୍ତି ନିହାତି ରୂପରେ ତାଙ୍କ ସାଂଗଠନିକ କିଭଳି ଭାବେ ସ୍ଥିତି ତାଙ୍କର ଥିଲା ତାଙ୍କର ଯେଉଁ ଦକ୍ଷତା ଥିଲା ସେ ଦକ୍ଷତ କଥା ସେମାନେ ନିହାତି ରୂପରେ ପ୍ରତିପାଦନ କରୁଥିଲେ ତାଙ୍କ ଭଳିଆ ଜଣେ ତୁଙ୍ଗ ନେତାକୁ ବର୍ତ୍ତମାନ ବିଜେଡି ହରାଇଛି ସମସ୍ତଙ୍କ ମନରେ ବର୍ତ୍ତମାନ କ୍ଷୋଭ ରହିଛି ଦୁଃଖ ରହିଛି ତେବେ ଆମେ ଅଧିକ ମଧ୍ୟ ଆଲୋଚନା କରିବା ମିନତି ମ୍ୟାଡ଼ାମ୍ କ'ଣ କହିବେ ଯେଉଁଭଳି ଭାବରେ ବର୍ତ୍ତମାନ ଶେଷ ଦର୍ଶନ ପାଇଁ ଆପଣ ଆସିଛନ୍ତି ଯେଉଁଭଳି ତୁଙ୍ଗ ନେତା ଥିଲେ ଆମେ ବିଭିନ୍ନ ମହଲରେ ଆଲୋଚନା କରୁଥିଲୁ ଜଗତସିଂହପୁରରେ ତାଙ୍କର ଯେଉଁ ଦକ୍ଷତା ଥିଲା ସାଂଗଠନିକ ଦକ୍ଷତା ପ୍ରବଳ ମାତ୍ରା ଥିଲା ସେଭଳି କ୍ଷେତ୍ରରେ ଯେତେବେଳେ 5 ବିଧାୟକ ଭାବରେ ସେ ଜିତିଛନ୍ତି ମଧ୍ୟ ଏପରେ ଗୋଟେ ଅପୂରଣୀୟ କ୍ଷତି ଆମେ କହିପାରିବା ଗୋଟେ ବଡ଼ ଶୂନ୍ୟସ୍ଥାନ ବର୍ତ୍ତମାନ ସୃଷ୍ଟି ହୋଇଛି ବିଷ୍ଣୁ ଦାସଙ୍କ ବିୟୋଗରେ ନିଶ୍ଚିତ ଭାବରେ ଏହା ଅତ୍ୟନ୍ତ ଦୁଃଖର କଥା ମୋର ରାଜନୈତିକ ଗୁରୁ ଆମ ତିର୍ତ୍ତୋଲ ତଥା ଜଗତସିଂହ ଜିଲ୍ଲାର ଅପ୍ରତିଦ୍ୱନ୍ଦ୍ୱୀ ନେତା ତଥା ଓଡ଼ିଶାର ଅନୁସୂଚିତ ଜାତି ଓ ଜନଜାତି ପାଇଁ ବିଶେଷ ଭାବରେ ଅଗ୍ରଗଣ୍ୟ ଭୂମିକା ଗ୍ରହଣ କରିଥିବା ସେହି ପରମ ପୂଜ୍ୟ ଆମର ବିଧାୟକ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବିଷ୍ଣୁଚରଣ ଦାସଙ୍କ ଦେହାତରେ ମୁଁ ଅତ୍ୟନ୍ତ ମର୍ମାହତ ବିଶେଷ କରି ଆମ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିଷ୍ଣୁ ଦାସଙ୍କୁ ହରାଇ ଯେଉଁ କ୍ଷତି ଘଟିଛି ଏକ ଅପୂରଣୀୟ ଘଟଣା ତେଣୁ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏବଂ ମା ଶାରଳାଙ୍କ ନିକଟରେ ପ୍ରାର୍ଥନା କରିବି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ସେ ହୁଏତ ରକ୍ତମାଂସର ଶରୀରଟି ସିନା ବିଲୀନ ହୋଇଯାଉଛି କିନ୍ତୁ ନିଶ୍ଚିତ ଭାବରେ ଜଗତସିଂହପୁର ବାସୀଙ୍କ ମନରେ ସେ ସଦାସର୍ବଦା ଜୀବିତ ରହିଥିବେ ବିଶେଷ କରି ଓଡ଼ିଶା ମାଟିରେ ମଧ୍ୟ ସେ ଗୋଟେ ଅଗ୍ରଗଣ୍ୟ ବ୍ୟକ୍ତିତ୍ୱ ଭାବରେ ତାଙ୍କ ନେତୃତ୍ୱ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତଥା ଓଡ଼ିଶାବାସୀ ମନେ ପକାଇବେ
ନିହାତି ରୂପେ ଯଦି ଦେଖିବା 1990 ମସିହାରେ ଯେତେବେଳେ ଜନତା ଦଳରେ ସେ ପ୍ରଥମେ ବିଜୟ ଲାଭ କରିଥିଲେ, ତାପରେ ଆସିଥିଲେ, ତାପରେ ଆସ୍ତେ ଆସ୍ତେ ତାଙ୍କ ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା, 5-5 ଥର ବିଧାୟକ ହୋଇଥିଲେ, ସେଭଳି କ୍ଷେତ୍ରରେ ବିଜୁବାବୁଙ୍କ ଯେଉଁ ଜୀବନୀ ସହିତ ସେ ଅନୁପ୍ରାଣିତ ହୋଇଛନ୍ତି, ବିଜୁବାବୁଙ୍କ କର୍ମଶୈଳୀରେ ସେ ଅନୁପ୍ରାଣିତ ହୋଇଛନ୍ତି, ସେଭଳି କ୍ଷେତ୍ରରେ ଯେଉଁ ସାଂଗଠନିକ ଥିଲା, ଯେହେତୁ 5 ଥର ବିଜୟ ଲାଭ କରିଛନ୍ତି, ଆମେ ନିହାତି ରୂପେ କହିପାରିବା ତାଙ୍କ ସାଂଗଠନିକ ଦକ୍ଷତା ବହୁତ ଥିଲା। ଆମେ କହିପାରିବା ଗୋଟେ ଜଗତସିଂହପୁର ଜିଲ୍ଲା ପାଇଁ ଗୋଟେ ଅପୂରଣୀୟ କ୍ଷତି। ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲା ପାଇଁ କେବଳ ନୁହେଁ, ସାରା ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି। ବିଷ୍ଣୁ ବାବୁ ଜଣେ ଦୃଢ଼ ସଂଗଠକ ଥିଲେ, ଜଣେ ଭଲ ମଣିଷ ଥିଲେ, ଗୋଟେ ସାଧାରଣ ଲୋକଙ୍କ ସହିତ ସୁଖ ଦୁଃଖରେ ସାମିଲ ହୋଇଥିଲେ। ଜଗତସିଂହପୁର ଜିଲ୍ଲାର ପ୍ରାୟ ପ୍ରତ୍ୟେକ ଲୋକଙ୍କୁ ସେ ବ୍ୟକ୍ତିଗତ ଭାବରେ ଜାଣୁଥିଲେ, ତାଙ୍କର ନାଁ ଧରି ଡାକୁଥିଲେ, ଯାହାଫଳରେ କି ପ୍ରତ୍ୟେକ ଲୋକ କେବଳ ଜଗତସିଂହପୁର ଜିଲ୍ଲା ନୁହେଁ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ନୁହେଁ, ତୀର୍ଥ ନିର୍ବାଚନ ମଣ୍ଡଳୀ ନୁହେଁ, ବରଂ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଏସମା ନିର୍ବାଚନ କଥା କୁହନ୍ତୁ, ବା ଓଡ଼ିଶାରେ ବିଶେଷ କରି ଅନୁସୂଚିତ ଜାତି ଜନଜାତିର ଯେତେ ବ୍ୟକ୍ତି ଅଛନ୍ତି, ଯେତେବେଳେ ଯାହାର ଯେଉଁ ଅସୁବିଧା ହେଇଛି ବିଷ୍ଣୁ ବାବୁଙ୍କ ପାଖରେ ପହଞ୍ଚିଲେ, ସେ କେବେ ମନା କରନ୍ତି ନାହିଁ, ସମସ୍ତଙ୍କୁ ସେ ସହଯୋଗରେ ହାତ ବଢ଼ାଇଛନ୍ତି। ଯାହା ଆପଣ କହିଲେ ବିଜୁବାବୁଙ୍କ ସେ ସଂଗଠକ ଥିଲେ, ଜଗତସିଂହପୁର ଜିଲ୍ଲାକୁ ସେ ସେଇଭଳି ଭାବେ ସଂଗଠକ ରଖିଛନ୍ତି, ସେଥିପାଇଁ ଆମେ ସମସ୍ତେ ମର୍ମାହତ ଦୁଃଖିତ, ଅମର ଆତ୍ମ ସଦୃତି କାମନା କରୁଛି। ଆମେ ଶୁଣୁଥିଲେ ବିଲକୁଲ, ବହୁତ ବହୁତ ଧନ୍ୟବାଦ ଚିନ୍ମ। ଆପଣ ଦେଖୁଥିଲେ ବର୍ତ୍ତମାନ ବିଷ୍ଣୁ ଦାସଙ୍କ ପରଲୋକ ଖବର ପରେ ତାଙ୍କର ସମର୍ଥକ, ଶୁଭେଚ୍ଛୁ ଏବଂ ଯେଉଁମାନେ ସହକର୍ମୀ ଥିଲେ ସେମାନେ ଶେଷ ଦର୍ଶନ ବା ଅନ୍ତିମ ଦେଖା କରିବା ପାଇଁ ଆସୁଛନ୍ତି, ସେ ସମ୍ପର୍କିତ ସୂଚନା ଦେଉଥିଲେ ଆମ ରିପୋର୍ଟର ଚିନ୍ମ ପଟ୍ଟନାୟକ। ସମୟ ଆଉ ଏକ ଛୋଟ ବ୍ରେକ୍ ରହ, ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ଆଜିକାଲି ମନରେ ଅନେକ ପ୍ରଶ୍ନ ଉଠୁଛି। କଣ କିଛି ସମୟ ପର୍ଯ୍ୟନ୍ତ ଜିନିଷପତ୍ର ବାହାରେ ହିଁ ରଖିଦେବା ଉଚିତ ଥିଲା? ପନିପରିବାକୁ ଖାଲି ଧୋଇଦେବା କଣ ଯଥେଷ୍ଟ? ଏହି ସବୁ ପ୍ରଶ୍ନ ଗୁଡିକର ଉତ୍ତର ଜାଣିବି ନା ଜାଣିବିନି, କିନ୍ତୁ ଗୋଟେ କଥା ତ ପକ୍କା, ସନ୍ତୁରି 20 ସେକେଣ୍ଡ ପର୍ଯ୍ୟନ୍ତ ହ୍ୟାଣ୍ଡ ୱାସ୍, ଦିନରେ ଅନେକ ଥର, ଆଉ 2 ଥର ଗାଧୋଇଲେ ଆମେ ଭୂତାଣୁଙ୍କୁ ବ୍ୟାପିବାରୁ ରୋକିପାରିବା। ଜର୍ମସ୍ ଅର୍ ଭାଇରସ୍ ସେ କେସେ ବଚେ? ସିମ୍ପଲ ମ୍ୟାଜିକ୍ ସେ, ପହେଲେ ପାନି ଫିର ପାଉଡର ଶେକ୍ କରୋ ଔର ଗୋଦ୍ରେଜ ପ୍ରୋଟେକ୍ଟ ମ୍ୟାଜିକ୍ ତୈୟାର। ଇଣ୍ଡିଆ କା ସବସେ କିଫାୟତୀ ହ୍ୟାଣ୍ଡ ୱାସ୍, ରିଫିଲ ସିର୍ଫ 15 ରୁପେ ମେ। କିନ୍ତୁ ଡୋଣ୍ଟ ୱରି, ତୁମ ପାଇଁ ବି କେହି ନା କେହି ନିଶ୍ଚୟ ଅଛି ଓଡ଼ିଆ ମ୍ୟାଟ୍ରିମନିରେ, ଆଉ ଆପଣଙ୍କ ପାଇଁ ବି ଡାଉନଲୋଡ ଦି ଓଡ଼ିଆ ମ୍ୟାଟ୍ରିମନି ଆପ୍ ଆଣ୍ଡ ଫାଇଣ୍ଡ ୟୋର ଇକ୍ୱାଲ। ଆଜିକାଲି ମନରେ ଅନେକ ପ୍ରଶ୍ନ ଉଠୁଛି। କଣ କିଛି ସମୟ ପର୍ଯ୍ୟନ୍ତ ଜିନିଷପତ୍ର ବାହାରେ ହିଁ ରଖିଦେବା ଉଚିତ ଥିଲା? ପନିପରିବାକୁ ଖାଲି ଧୋଇଦେବା କଣ ଯଥେଷ୍ଟ? ଏହି ସବୁ ପ୍ରଶ୍ନ ଗୁଡିକର ଉତ୍ତର ଜାଣିବି ନା ଜାଣିବିନି, କିନ୍ତୁ ଗୋଟେ କଥା ତ ପକ୍କା, ସନ୍ତୁରି 20 ସେକେଣ୍ଡ ପର୍ଯ୍ୟନ୍ତ ହ୍ୟାଣ୍ଡ ୱାସ୍, ଦିନରେ ଅନେକ ଥର, ଆଉ 2 ଥର ଗାଧୋଇଲେ ଆମେ ଭୂତାଣୁଙ୍କୁ ବ୍ୟାପିବାରୁ ରୋକିପାରିବା। ବ୍ରେକ୍ ପରେ ସ୍ୱାଗତ। ବର୍ତ୍ତମାନ ସମୟର ତିର୍ତ୍ତୋଳ ବିଧାୟକ ତଥା ବିଜେଡ଼ିର ବରିଷ୍ଠ ନେତା ବିଷ୍ଣୁ ଦାସଙ୍କର ପରଲୋକ, ଏବଂ ଏହି ଖବର ଆସିବା ପରେ ଆମେ ଦେଖୁଛେ କି ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିବା କଥା ଖବର ରହିଛି, ଏବଂ ତାପରେ ଲଗାତାର ଭାବରେ ବିଭିନ୍ନ ମହଲରୁ ତାଙ୍କର ସମର୍ଥକ, ଶୁଭେଚ୍ଛୁ ଯେଉଁମାନେ ରହିଛନ୍ତି ସେମାନେ ଆସି ତାଙ୍କର ଶେଷ ଦର୍ଶନ କରୁଛନ୍ତି ବା ତାଙ୍କର ଅନ୍ତିମ ସାକ୍ଷାତ ସେମାନେ କରୁଛନ୍ତି। ପରବର୍ତ୍ତୀ ଘରକୁ ଆସିବା। ଚଳିତ ବର୍ଷ ଇତିହାସ ସୃଷ୍ଟି କରିଛି ମହାପ୍ରଭୁଙ୍କ ରଥଯାତ୍ରା। କୋଭିଡ୍ ସମୟରେ ମହାପ୍ରଭୁଙ୍କ ଯାତ୍ରା କିଭଳି ନିୟମ ମାନି କରୁଛୁ ତା ଉପରେ ସାରା ବିଶ୍ୱ ନଜର ରଖିଥିଲା। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ସଫଳ ହୋଇଛୁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଆଜି ଭିଡ଼ିଓ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାପ୍ରଭୁ ବଡ଼ଦାଣ୍ଡରେ 4 ଦିନ ରହିଲେ ପୁରୀବାସୀ କୋଭିଡ୍ ନିୟମ ମାନି ରହିଥିଲେ। ପୁରୀବାସୀଙ୍କ ଏହି ଶୃଙ୍ଖଳା, ସଂଯମତା ଏବଂ ତ୍ୟାଗର ତୁଳନା ନାହିଁ। ତ୍ୟାଗ ହିଁ ଶ୍ରେଷ୍ଠ ଭକ୍ତି। ସମାଜର ମଙ୍ଗଳ ପାଇଁ ତ୍ୟାଗ ହିଁ ଭକ୍ତ ଏବଂ ଭଗବାନଙ୍କ ସମ୍ପର୍କକୁ ଅଧିକ ନିବିଡ଼ କରିଥାଏ। ପୁରୀ ଆଜି ସାରା ଦୁନିଆକୁ ବାଟ ଦେଖାଇଛି। କୋଭିଡ୍ ଗାଇଡ୍ଲାଇନ୍ ମାନି କିଭଳି କାମ କରିବା ପାଇଁ ହେବ, ପୁରୀ ପ୍ରେରଣା ଦେଇଛି। ମହାପ୍ରଭୁ ନିଜେ ବାହାରକୁ ଆସି ତ୍ୟାଗ, ସଂଯମ ଏବଂ ଶୃଙ୍ଖଳାର ବାଟ ଦେଖାଇଥିଲେ। ବିନା ଭକ୍ତରେ ମହାପ୍ରଭୁଙ୍କ ରଥଯାତ୍ରାର ସବୁ ନୀତି ଭଲ ଭାବରେ ଶେଷ ହୋଇଥିବାରୁ ସେବାୟତ, ଶ୍ରୀମନ୍ଦିର ଏବଂ ଜିଲ୍ଲା ପ୍ରଶାସନ, ରଥଯାତ୍ରା ସହିତ ଜଡ଼ିତ ସବୁ ବିଭାଗ ସହ ପୁରୀର ଜନସାଧାରଣ ଏବଂ ଜଗନ୍ନାଥ ପ୍ରେମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ଚଳିତ ବର୍ଷର ମହାପ୍ରଭୁଙ୍କର ରଥଯାତ୍ରା ଇତିହାସ ସୃଷ୍ଟି କରିଛି। ଆମେ କୋଭିଡ୍ ସମୟରେ କିପରି ମହାପ୍ରଭୁଙ୍କ ଯାତ୍ରା ନିୟମ ମାନି କରୁଛୁ ତା ଉପରେ ସାରା ବିଶ୍ୱ ନଜର ରଖିଥିଲା। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ସଫଳ ହୋଇଛୁ। ଶୃଙ୍ଖଳା ସହ କାମ କରି ସାରା ବିଶ୍ୱ ପାଇଁ ଉଦାହରଣ ସୃଷ୍ଟି କରିଛୁ। ମହାପ୍ରଭୁ 4 ଦିନ ବଡ଼ଦାଣ୍ଡରେ ରହିଲେ, କିନ୍ତୁ ପୁରୀର ଜନସାଧାରଣ କୋଭିଡ୍ ଗାଇଡ଼ଲାଇନ୍ ମାନି ରହିଥିଲେ। ପୁରୀବାସୀଙ୍କର ଏହି ଶୃଙ୍ଖଳା ଓ ସଂଯମତାର ତୁଳନା ନାହିଁ, ସେମାନଙ୍କ ତ୍ୟାଗର ତୁଳନା ନାହିଁ। ପୁରୀ ଆଜି ସାରା ଦୁନିଆକୁ ବାଟ ଦେଖାଇଛି କୋଭିଡ୍ ଗାଇଡ଼ଲାଇନ୍ ମାନି କିପରି କାମ କରିବାକୁ ହେବ, ସେଥିପାଇଁ ପୁରୀ ପ୍ରେରଣା ଦେଇଛି। ମହାପ୍ରଭୁ ନିଜେ ବାହାରକୁ ଆସି ତ୍ୟାଗ ସଂଯମ ଓ ଶୃଙ୍ଖଳାର ବାଟ ଦେଖାଇଲେ। ଯେଉଁ ଶୃଙ୍ଖଳା, ତ୍ୟାଗ ଏବଂ ସଂଯମତାରେ ରଥଯାତ୍ରା ଭଲରେ ସରିଲା, ସେହି 3ଟି କଥାକୁ କୋଭିଡ୍ ଯୁଦ୍ଧରେ 3ଟି ପ୍ରମୁଖ ଅସ୍ତ୍ର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ୍ ଯୁଦ୍ଧ ଜିତିବାକୁ ତ୍ୟାଗ, ସଂଯମତା ଏବଂ ଶୃଙ୍ଖଳାର ମାର୍ଗ ଗ୍ରହଣ କରିବା ପାଇଁ ପଡ଼ିବ। ଏହି 3 ଅସ୍ତ୍ର ଗ୍ରହଣ କଲେ କୋଭିଡ୍ ଯୁଦ୍ଧ ଆମକୁ ବିଜୟ ଆଣିଦେବ। ଅନ୍ଲକ୍ ଆରମ୍ଭ ହୋଇଛି ଆଉ ବିଶେଷ କଟକଣା ନାହିଁ। କୋଭିଡ୍ ପାଇଁ ଭ୍ୟାକ୍ସିନ୍ ବା ମେଡିସିନ୍ ନ ଆସିବା ପର୍ଯ୍ୟନ୍ତ ଜୀବନ କେବେ ବି ପୂର୍ବ ଭଳି ସ୍ୱାଭାବିକ ହେବ ନାହିଁ। ସମସ୍ତଙ୍କ ମଙ୍ଗଳ ପାଇଁ ତ୍ୟାଗ କରିବା ପାଇଁ ହେବ। କୋଭିଡ୍ ଗାଇଡ଼ଲାଇନ୍କୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ପଡ଼ିବ। ଯୁଦ୍ଧ ଜିତିବାକୁ ହେଲେ ଆମକୁ ତ୍ୟାଗ, ସଂଯମ ଓ ଶୃଙ୍ଖଳାର ମାର୍ଗ ଗ୍ରହଣ କରିବାକୁ ହେବ। ଏହି 3ଟି ଅସ୍ତ୍ର କୋଭିଡ୍ ଯୁଦ୍ଧରେ ଆମକୁ ବିଜୟ ଆଣିଦେବ। ସାରା ବିଶ୍ୱରେ କୋଭିଡ୍ ସଂକ୍ରମଣରେ ଭାରତ 3ୟ ସ୍ଥାନରେ ପହଞ୍ଚିଲାନି। ଭାରତରେ ସଂକ୍ରମଣ ପ୍ରତି 4 ଦିନରେ ଲକ୍ଷେ ବଢ଼ୁଛି। ଆମ ରାଜ୍ୟରେ ମଧ୍ୟ ସଂକ୍ରମଣ ବଢ଼ୁଛି। କୋଭିଡ୍ ପାଇଁ ଭ୍ୟାକ୍ସିନ୍ ବା ମେଡିସିନ୍ ନ ଆସିବା ପର୍ଯ୍ୟନ୍ତ ଜୀବନ କେବେ ବି ପୂର୍ବ ପରି ସ୍ୱାଭାବିକ ହେବ ନାହିଁ। ତେଣୁ ସମସ୍ତଙ୍କ ମଙ୍ଗଳ ପାଇଁ ଆମକୁ ତ୍ୟାଗ କରିବାକୁ ହେବ। ମୁଁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରିଛି, ଆପଣମାନେ କୋଭିଡ୍ ଗାଇଡ଼ଲାଇନ୍କୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ। ସେଭଳି ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି, ଗହଳି କରନ୍ତୁ ନାହିଁ କି ଗହଳିକୁ ଯାଆନ୍ତୁ ନାହିଁ। ବୟସ୍କ ଏବଂ ଶିଶୁଙ୍କ ଯତ୍ନ ନିଅନ୍ତୁ। କୋଭିଡ୍ ନିୟମକୁ ଠିକ୍ରେ ପାଳନ କରିବାକୁ ଯୁବ ସମାଜକୁ ବିଶେଷ ଅନୁରୋଧ କରିଛନ୍ତି। ସମୟ ଆଉ ଏକ ବ୍ରେକ୍ର, ବ୍ରେକ୍ ପର ନଜର ପକାଇବା ଆଉ କିଛି ଖବର। ଆଜିକାଲି ମନରେ ଅନେକ ପ୍ରଶ୍ନ ଉଠୁଛି। କଣ କିଛି ସମୟ ପର୍ଯ୍ୟନ୍ତ ଜିନିଷପତ୍ର ବାହାରେ ହିଁ ରଖିଦେବା ଉଚିତ ଥିଲା? ପନିପରିବାକୁ ଖାଲି ଧୋଇଦେବା କଣ ଯଥେଷ୍ଟ? ଏହି ସବୁ ପ୍ରଶ୍ନଗୁଡ଼ିକର ଉତ୍ତର ଜାଣିବି ନା ଜାଣିବିନି, କିନ୍ତୁ ଗୋଟେ କଥା ତ ପକ୍କା, ସନ୍ତୁରୀ 20 ସେକେଣ୍ଡ ପର୍ଯ୍ୟନ୍ତ ହ୍ୟାଣ୍ଡୱାଶ, ଦିନରେ ଅନେକ ଥର, ଆଉ 2 ଥର ଗାଧୋଇଲେ ଆମେ ଭୂତାଣୁଙ୍କୁ ବ୍ୟାପିବାରୁ ରୋକିପାରିବା। ଭାରତର ପ୍ରଥମ ନ୍ୟାଚୁରାଲ ଫର୍ମୁଲା ତିଆରି ମୁଭ୍ ଭାସନ ଅଣ୍ଡା ଯନ୍ତ୍ରଣା, ବେକ ଯନ୍ତ୍ରଣା କି ମସଲ ପେନ୍ ମାତ୍ର ଗୋଟାଏ ମିନିଟରେ ଭଲ କରେ। ମୁଭ୍ ଭାସନ ଉଭୟ ଜେଲ୍ ଆଉ ଅଏଲ୍ରେ ଉପଲବ୍ଧ। ଆସନ୍ତୁ ପୁଷ୍ଟିକର ଖାଦ୍ୟ ଖାଇବା, ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢାଇବା। ଫ୍ରିଡମ୍ ରିଫାଇଣ୍ଡ ସନ୍ଫ୍ଲାୱାର ଅଏଲ୍, ଫ୍ରିଡମ୍ରେ ଖାଇବା, ଫ୍ରିଡମ୍ରେ ସୁସ୍ଥ ରହିବା। ବ୍ରେକ୍ରେ ସ୍ୱାଗତ। ଗଲୱାନ ଘାଟିରେ ସଂଘର୍ଷ ସ୍ଥଳରୁ ପଛଘୁଞ୍ଚା ଦେଲା ଚୀନ, ପାଖାପାଖି 2 କିଲୋମିଟର ଦୂରେଇ ଯାଇଛି। ବିବାଦୀୟ ସ୍ଥାନରୁ ପ୍ରତ୍ୟାହାର କରିଛି ସୈନ୍ୟ। ଭାରତର ଚାପ ଆଗରେ ଶେଷରେ ମୁଣ୍ଡ ନୁଆଇଲା ଡ୍ରାଗନ। ଚୀନ ବୈଦେଶିକ ମନ୍ତ୍ରୀଙ୍କ ସହିତ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ କଥା ହେବାର ଦିନେ ପରେ ଚୀନ ଗଲୱାନ ଘାଟିରୁ ପଛଘୁଞ୍ଚା ଦେଇଛି। ସୀମାରେ ଶାନ୍ତି ବଜାୟ ସହ ଆଗକୁ ଯେଭଳି ଗଲୱାନ ଭଳି ଘଟଣା ନ ଘଟିବ ଧ୍ୟାନ ଦେବାକୁ ସହମତି ଦେଇଛି ଚୀନ।
डरीगला ड्रागन चापरे चेपा होइगला भारत आगरे मुंड नुआईला हलवान घाटी पछघुंचा देछि चीन जून 15 तारिखर होइथिबा संघर्ष स्थलरु पाखापाखी 2 किलोमीटर पछकु हटिथिबा सूचना मिलिछि। चीन पछघुंचा देबा पछरे डबल कनेक्शन एबे सामनाकु आसिछि। गतकाली चीन वैदेशिक मंत्री वांग पुइंग सह वीडियो कॉन्फ्रेंसिंग रे कथा होइथिले जातीय सुरक्षा परामर्शदाता अजित डोभाल। पाखापाखि 2 घंटा धरी चलिथिला आलोचना। एलएसीरे शांति बजाय रखिबा नै कथा होइथिले। भविष्यतरे गलवान भली घटनार पुनरावृत्ति नहेबो से दिगरे पदक्षेप नेबाकु सहमति होइछि। विवादर समाधान सह द्विपाक्षिक संपर्क सुदृढ़ दिगरे आलोचना करिथिले डोभाल और वांग पुइंग। गत जून 30 तारिखर दुई देशर सेना मध्यरे कमांडर स्तरीय आलोचना होता। सीमारु सैन्य प्रत्याहार पाई राजी होते उभय देश। उत्तेजना ह्रास नहीं बदय स्थान दुई देश पक्षर बफर जोन कर उभय सेना समदूरता बजाय रखा बफर जोन कहुए। वो 1 से 2 किलोमीटर जितने भी फ्रिक्शन पॉइंट है वहाँ से पीछे हट रहे हैं और ये हर एक लेवल के ऊपर में है जी। ऑन ग्राउंड लेवल जो ब्रिटिश लेवल है उसके ऊपर में है और इसके अलावा जो डिप्लोमेटिक लेवल के ऊपर में वर्किंग मैकेनिज्म ऑफ कोऑर्डिनेशन कंसल्टेशन उसमें भी बातचीत हुई इसी के बारे में। और मुख्यतः जो एक स्पेशल रिप्रेजेंटेटिव का लेवल है जिसमें भारत के NSA साहब और जो उनके स्पेशल रिप्रेजेंटेटिव हैं जो स्टेट काउंसलर उनके अंदर में भी बातचीत हुई है कि डिसएंगेजमेंट को किया जाएगा और एक तरतीबवार किया जाएगा। तो ये सब उसी का स्टेप है। गलवान रो पक्ष को हटिला कि भली ड्रैगन सेना मुख्यतः 5टी प्रमुख कारण सामना को आसुची। लद्दाख रे चीन सेनार बदमाशी को मोहतर जवाब देवा को सैन्य बल बढ़ाईथिला भारतीय सेना। फॉरवर्ड बेस रे वायुसेना ठिया कराईथिला लड़ुआ युद्ध विमान। लद्दाख आकाशरे पैंतरा मारिथिले मेघ सुखोई और आपाजे। अन्य एक प्रमुख कारण हेउची सीमा विवाद को नहीं भारत प्रति अंतर्जातीय समर्थन। भारतर चीन विरोधी आभिमुख्य को समर्थन करिथिले अमेरिका जापान फ्रांस भली देश। सीमार टेनसन चलता बेले अचानक लेहरे पहुंचे प्रधानमंत्री ग्राउंड रियालीटी चेक करने वरिष्ठ सेना अधिकारी आलोचना करते। एलएसी चीन को चेतई मोदी कही लद्दाख आमर से चीन आर्थिक घाटा दिगरे पदक्षेप नहीं केन्द्र सरकार प्राथमिक पर्यायर 69 चाइनीज जात को ब्यान करापर वाणिज्यिक ब्यान ड्रागन होगला बाट बढ़ा। गत जून 15 तारीख राति लद्दाखर गलवान घाटी में मुहांमुही होते भारत और चीन सेना रक्ताक्त संघर्ष होता। एड़े भारतीय जवान शहीद होते एलएसी रे तेजी भारत चीन सीमा बिवाद। गलवान घाटी चीन सेना प्रत्याहार करोग्रा और हॉट स्प्रिंग रे मुतयन अच्छा स्वतंत्र नजर रखी भारत मिछ कह कथा न रखा बदमाश चीन अभ्यास पछ घुंचा देवा पछरे चीन रो नुआ चालाकी लुची नहीं तो। ब्यूरो रिपोर्ट कलिंग टीवी। पुणि थे फेरवा से खबर को परलोक पूर्वतन मंत्री तथा वर्तमान तिर्तोल विधायक विष्णु दास चिकित्साधीन अवस्था आज 66 वर्ष बयस भुवनेश्वर स्थित एक घर हस्पिटाल शेष निश्वास त्याग कर दीर्घ दिन से असुस्थ रही वियोगे शोक प्रकाश कर मुख्यमंत्री नवीन पटनायक। मुख्यमंत्री कहते जड़े लोकप्रिय राजनेता दक्ष संगठक और प्रशासक थे विष्णु दास। जगत सिंहपुर अंचल विकास क्षेत्र में विष्णु दास उल्लेखनीय अवदान रही दलित एवं अवहेलित वर्गर लोकों पर उत्सर्गीकृत थे विष्णु दास। बीजेडी जड़े वरिष्ठ नेता भाव में सांगठनिक शक्ति को मजबूत करने क्षेत्र में भूमिका रही अमर आत्मार सद्गति कामना करने सहित शोक संतप्त परिवार को समबेदना जनाई मुख्यमंत्री। यह सब बहु राजनेता मंत्री सांसद मध्य विष्णु दास वियोग में शोक प्रकाश कर संपर्क में आम अधिक प्रतिक्रिया ना आम सहित जोड़ सूर्यनारायण पात्र बाचस्पति श्रीयुक्त सूर्यनारायण पात्र आपन को स्वागत करुच्ची विष्णु दास परलोक यह खबर आपन को केते दूर मर्माहत कर प्रतिक्रिया कौन रहा। विष्णु दास देहांत अत्यंत मर्माहत से मोर जन अति प्रिय बंधु थे आम उसे विजु पट्टनायक नेतृत्व ओडिशा राजनीति में पद देखु एवं विजु पट्टनायक से ही आम राजनीति आरंभ होता 90 दशक विजु बाबू विष्णु दास विधायक भाव
ମନୋନୀତ କରିଥିଲେ, ମୋତେ ମଧ୍ୟ ମନୋନୀତ କରିଥିଲେ। 1990 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଉଭୟ ବିଧାନସଭାକୁ ଯେତିକି ଆସୁଛୁ, ମଝିରେ ଥରେ ପାଇଁ ସେ ରାଜ୍ୟସଭାକୁ ଚାଲି ଯାଇଥିଲେ। ସେ ଆମର 6 ଥର MLA ହେଇଛନ୍ତି, ଥରେ ରାଜ୍ୟସଭାକୁ ଯାଇଛନ୍ତି। ଷ୍ଟେଟ୍ ପ୍ଲାନିଂ ବୋର୍ଡର ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି, ମନ୍ତ୍ରୀ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ କିଛି ଦିନ ପାଇଁ ଥିଲେ। ଅତି ଅମାୟିକ ଲୋକ, ଅତି ଭଦ୍ର ଲୋକ, ଅତି ଭଲ ଲୋକ। 5 ଥର ଜଗତସିଂହପୁର ଠାରୁ ନିର୍ବାଚନରୁ ଜୟଯୁକ୍ତ ହେଇଥିଲେ, ଆଉ ଥରେ ତିର୍ତ୍ତୋଲରୁ ମଧ୍ୟ ହେଇଥିଲେ। ଏବଂ ସାଧାରଣ ଭାବେ ଅନୁସୂଚିତ ଜାତିର ଜଣେ ନେତା ଭାବେ ସେ ରାଜ୍ୟରେ ପରିଚିତ ଥିଲେ, ଏବଂ ସେମାନଙ୍କର ସମସ୍ତ କାର୍ଯ୍ୟ ପାଇଁ ସେ ନିଜ ଉତ୍ସର୍ଗ କରିଥିଲେ। ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେ ଆଜି ପର୍ଯ୍ୟନ୍ତ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହନ୍ତି ତାକୁ ସେ ମାନିକି ଚଳିକି ଆସିଛନ୍ତି। ଜଣେ ଭେରି ଲୟାଲ ଟୁ ଦି ବିଜୁ ପଟ୍ଟନାୟକ ଫ୍ୟାମିଲି। ବିଜୁ ପଟ୍ଟନାୟକ ନବୀନ ପଟ୍ଟନାୟକ ପ୍ରତି ଅତ୍ୟନ୍ତ ତାଙ୍କ ଲୟାଲିଟି ଥିଲା। ଆମେ ସମସ୍ତେ ତାଙ୍କର ଦେହାନ୍ତ ଅତ୍ୟନ୍ତ ଦୁଃଖିତ, ଅତି ଭଦ୍ର ଏବଂ ଅମାୟିକ ଲୋକ। ମୁଁ ଭଗବାନ ନିକଟରେ ପ୍ରାର୍ଥନା କରିଛି ଯେ ଭଗବାନ ତାଙ୍କୁ ତ ଆମ ପାଖରୁ ନେଇଯାଇଛନ୍ତି ମାତ୍ର 6-7 ବର୍ଷ ବୟସରେ, ସେ ତାଙ୍କ ପାଖରେ ତାକୁ ରଖନ୍ତୁ, ଅତି ଭଲରେ ରଖନ୍ତୁ। ସେ ପରିବାର ଅତି ଭଲ ପରିବାର, ଗରିବ ଲୋକ କାମ କରି କରି ସେ ଆଜି ପର୍ଯ୍ୟନ୍ତ ଆସିଛନ୍ତି। ମୁଁ ଆଶା କରୁଛି ଯେ ଏ ଦୁଃଖ ତାଙ୍କ ନିର୍ବାଚନ ମଣ୍ଡଳୀ ଲୋକମାନେ ଶୁଣିକି ସହିପାରିବେନି, କାରଣ ମୁଁ ଜାଣିଛି ଯେତେବେଳେ ମୁଁ ଜଗତସିଂହପୁର ଯାଏ କିମ୍ବା ସେ ନିର୍ବାଚନ ସେ ଜିଲ୍ଲାକୁ ଯାଏ, ଯେଉଁ ଅଞ୍ଚଳକୁ ଗଲେ ମଧ୍ୟ ବିଷ୍ଣୁଦାସ ହଜାର ହଜାର ଲୋକ ଧରି ତାଙ୍କ ସାଥିରେ ବୁଲନ୍ତି, ପ୍ରତିଦିନ ସେ ଲୋକଙ୍କର ସମସ୍ୟା ବୁଝନ୍ତି, ନିଜ ଦେହକୁ ସେ ସମସ୍ୟା ନେଇକି କାମ କରନ୍ତି। ସେ ଜିଲ୍ଲାରେ ଅତି ପ୍ରିୟ ଲୋକ ସେ ଥିଲେ। ଏହି ଗୁଣ ପାଇଁ ଚିରଦିନ ସମସ୍ତେ ତାଙ୍କୁ ମନେ ରଖିବେ, ଏବଂ ଆମେ ମଧ୍ୟ ଭଗବାନଙ୍କ ନିକଟରେ ଏତିକି କାମନା କରୁଛୁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ସହିତ। ଏହିଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବା ଦୁଃଖ ସମୟରେ ତାଙ୍କ ପରିବାରକୁ ଲଢ଼ିବା ପାଇଁ, ଏହିଭଳି ସମୟର ସାମ୍ନା କରିବା ପାଇଁ ସତ୍ସାହସ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ଦର୍ଶକ ବନ୍ଧୁ, ବୁଲେଟିନ୍ରେ ସମୟ ସରିଛି, ଖବର ଅଭିଯାନକୁ ଏଇଠି ରଖିବା। ନମସ୍କାର। ଏହି କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛନ୍ତି BSNL Connecting India Faster ସହ ପ୍ରାୟୋଜକ CV Raman Global University Odisha Home